Hello everyone, welcome to Adda 24/7. Adda 24/7 ro odia YouTube channel ku mu Bibhuti Das apan samastun welcome karuchi. Aaj ame static ro session nei ki asse and as usual previous classes bali aaj ro session ro madhe kichi static ro MCQ questions mu apan anus discussion karibi. Asha karibi aaj ro session ro questions apan ko exam pai bahut helpful labo. As usual previous classes re mu jemti apan ko classes re jemti question ko discussion kari asthali आजर सेसन सही टाइप रिच्छे एम सिक्यू क्वेश्चन मुझे सहित डिस्कसन करी एंड डिस्कसन कराया पूर्व मुझे आपड़े क्लीयर करते ऑडियो वीडियो क्लीयर पूरा वेरी गुड आफ्टरनून ऑडियो वीडियो क्लीयर की ऑडियो वीडियो क्लीयर अच्छे वेरी गुड आफ्टरनून वेरी गुड इवनिंग टू ऑल एंड वेरी गुड आफ्टरनून टू ऑल ओके क्लीयर चलो तो फटाफट आम सेसन को स्टार्ट करदे एंड आपने जानते आज डे 28 रे पहुंच जाइए एंड आपने समस्त जान रखा दरकार पे ना आपको मोटिवेट करने सबुदिन गोटे गोटे मोटेसनाल थट नहीं आसाए एंड आज आपको मोटेट करने गोटे मोटेसनाल थट नहीं आसती एंड आज मोटेसनाल थट रोच डोंट फोकस ऑन द पेन फोकस ऑन द प्रोग्रेस तो आपने लाइफ रुक बहुत प्रॉब्लम्स गुडाक आसपे ओके जब लाइफ रे प्रॉब्लम ना जब प्रॉब्लम ना लाइफ रे कौन मजा अच्छी पे दुख ना दुख जब नुखर कौन मजा अच्छी कि ना तो मन रखा दरकार पे लाइफ रे आज जब आप पेन आपण वर्तमान जदि आपण भाबुचंदी ना यार आपण होचंदी ते कष्ट होची मते मो ठीके प्रिपरेशन करिवारे मींस आपण माने भाबुती आपण जि निजो को जदि कष्ट होची ताले भापंतु निजे हां मते कष्ट होची ना यार मु ए ट्रैक को छाड़ देबी मते यार कॉम्पिटिटिव रे मते पढी पानी मते बहुत पेन हेलाणी बहुत कष्ट हेलाणी मु छाड़ देबी ए जिंसोडा माइंड इरेज करंतु केवल आपण प्रोग्रेस को आपणकर प्रोग्रेस ऊपर केवल फोकस करंतु एंड आपण जदि आपण आपण को निजर प्रोग्रेस ऊपर आपण फोकस करिसंदी डे बाय डे आपण जदि प्रोग्रेस करि चलिसंदी प्रोग्रेस करि चलिसंदी 100% वन डे आपण सक्सेस मिलबाटा मिलबो तो आजिर मोटिवेशनल थॉट रहउची डोंट फोकस ऑन द पेन पेन ऊपर आपण फोकस करंतुनी फोकस करंतु आपणकर प्रोग्रेस ऊपर डे बाय डे आपण केते प्रोग्रेस करि चलिसंदी आपण केते प्रोग्रेस करि चलिसंदी सी प्रोग्रेस ऊपर फोकस करंतु पेन ऊपर जमार फोकस करंतु क्लियर एंड आपने समस्त जानते Adda 24/7 स्टोर डिफरेंट पेज गुडाक अच्छे प्रतीक्षा प्रतिज्ञा एंड संकल्प अभीप्सा ई बुक्स सहित टेसरीज अवेलेबल अच्छी टेसरीज अवेलेबल अच्छे आप चाहते मो प्रमो कोड को यूज करेंगे Y281 प्रमो कोड को यूज करें पेज को एनरोल करेंगे टेसरीज को एनरोल करेंगे एंड मो प्रमो कोड को यूज करने जमा भूल Y281 Y201 मो प्रमो कोड तो आपने समस्ते मो प्रमो कोड को यूज करके आप पेज को एनरोल करेंगे आशा करेंगे आपने समस्ते जितेबाला भी पेज को एनरोल करुँ मो प्रमो कोड को यूज करेंगे नो एक्सक्यूज नवेम्बर अफर चलती फ्लाट 77% डिस्काउंट चलती Adda 24/7 को जी एंड आपको जेकोसी पेज इ बुक्स टेस्ट सीरीज जहाँ भी एनरोल कर गोटे प्रोमो कोड यूज करेंगे एंड दैट इज Y281 Y281 प्रोमो कोड यूज करके आप पेज को एनरोल करेंगे इ टेस्ट सीरीज को एनरोल करेंगे एंड आप इ बुक्स को एनरोल करेंगे ओके एंड मो समस्त को कहि रखे जार लाइफ स्टॉक इंस्पेक्टर सरी पिला माने जार आपनकर सोइल कंजर्वेशन एक्सटेंशन वर्कर जार एग्जाम अछि अपकमिंग एग्जाम जो माने भी सोइल कंजर्वेशन एक्सटेंशन वर्कर एग्जाम दा पई जाउछन तो सेमानों को पई ऑलरेडी Adda 24/7 स्टोर रे टेस्ट सीरीज अवेलेबल जे चाहुछन आपन टेस्ट सीरीज को एनरोल करया पई आज आपन Adda 24/7 स्टोर को जाई सोइल कंजर्वेशन एक्सटेंशन वर्कर पई आपन टेस्ट सीरीज को एनरोल करि परबे एनरोल करबा समय रे मो प्रोमो कोड Y281 को यूज करबे फटाफट सेशन को स्टार्ट करि देबा क्लियर ईबुक आसो धीरे धीरे सबुजाक सब्जेक्ट गुड़ाक अवेलेबल रही है सबुजाक सब्जेक्ट अवेलेबल रही है ईबुक डोंट वरी ओके क्लियर चलते सेसन को स्टार्ट करदे एमती तो बहुत टाइम हो सेसन को स्टार्ट करदे एंड आपण फास्ट क्वेश्चन आसला व्हिच सोशल नेटवर्किंग प्लेटफॉर्म इज सेट टू रीनेम इटसेल्फ एज मेटा मत कहतु को सोशल नेटवर्किंग प्लेटफॉर्म निज ना को चेंज कर रीनेम कर नुआ नेम टा आसला मेटा मत कहतु को सोशल नेटवर्किंग प्लेटफॉर्म निजो ना को चेंज करी दैट इज मेटा को ओके ऑर्कुट ना अपन का स्नैपचैट फेसबुक या ट्विटर के कोई परबे जल्दी आंसर को जल्दी आंसर कोई भी व्हिच सोशल नेटवर्किंग प्लेटफॉर्म इट सेट टू रीनेम इट्स एज मेटा कौन आंसर ऑर्कुट हबो ना स्नैपचैट हबो ना फेसबुक हबो ना ट्विटर हम कौन आंसर ना फेसबुक ओके सोशल नेटवर्किंग जायंट फेसबुक इट सेट टू चेंज इट्स नेम एंड रीब्रांड इटसेल्फ एज मेटा
ଏଣ୍ଡ ଏନାଉନ୍ସ କରିଛନ୍ତି କିଏ ନା ଫେସବୁକ୍ର ସିଇଓ ଯିଏ ଅଛନ୍ତି ଜୁକେରବର୍ଗ, ମାର୍କ ଜୁକେରବର୍ଗ ଏନାଉନ୍ସ କରିଛନ୍ତି କ୍ଲିୟର। ତାଙ୍କର ଯୋଉ ସୋସିଆଲ ନେଟୱାର୍କିଂ ଯିଏ ଆଣିଥିଲା ଦ୍ୟାଟ ଇଜ ଫେସବୁକ୍, ବର୍ତ୍ତମାନ ତା ନାଁକୁ ଚେଞ୍ଜ କରାଯାଇଛି, ରିବ୍ରାଣ୍ଡ କରାଯାଇଛି। ତା ନାଁ କ'ଣ ଚେଞ୍ଜ କରାହେଲା ନା ମେଟାକୁ, କ୍ଲିୟର। ଦ କମ୍ପାନି ସିଇଓ ୱାଜ ଷ୍ଟାର୍ଟେଡ ସରି ୱାଜ ହ୍ୟାଡ ଷ୍ଟେଟେଡ ଦାଟ ମେଟା ଇଜ ଡିରାଇଭ୍ଡ ଫ୍ରମ୍ ଦ ଗ୍ରୀକ୍ ୱାର୍ଡ ବିୟଣ୍ଡ, ହେଲା ମେଟାଟା କ୍ଲିୟର ତ କୋଉ ୱାର୍ଡରୁ ଆସିଛି ନା ଗ୍ରୀକ୍ ୱାର୍ଡ ବିୟଣ୍ଡରୁ ଆସିଛି, ଠିକ ଅଛି, ଗ୍ରୀକ୍ ୱାର୍ଡ ବିୟଣ୍ଡରୁ ଆସିଛି। ସିଇଓ କିଏ ନା ମାର୍କ ଜୁକରବର୍ଗ, ଏଣ୍ଡ ଫେସବୁକ୍ର ନ୍ୟୁ ନେମ୍ କ'ଣ ଆସିଲା ମେଟା। ସଞ୍ଜୟ କୁମାର ମିଶ୍ରା ହୁ ହେଜ୍ ସିନ୍ ଇନ୍ ନ୍ୟୁଜ୍ ରିସେଣ୍ଟଲି ଇଜ ଦ ଚିଫ୍ ଅଫ୍ ଫିଟ୍ସ ଅର୍ଗାନାଇଜେସନ, କୋ ଅର୍ଗାନାଇଜେସନ ଚିଫ୍ ଦ୍ୟାଟ ଇଜ ସଞ୍ଜୟ କୁମାର ମିଶ୍ରା। ହୁ କେନ୍ ସେ କିଏ କହିପାରିବେ, ସଞ୍ଜୟ କୁମାର ମିଶ୍ରା ହୁ ୱାଜ ସିନ୍ ଇନ୍ ନ୍ୟୁଜ୍ ରିସେଣ୍ଟଲି ଇଜ ଦ ଚିଫ୍ ଅଫ୍ ଫିଟ୍ସ ଅର୍ଗାନାଇଜେସନ, ଇଣ୍ଟେଲିଜେନ୍ସ ବ୍ୟୁରୋ, ଏନ୍ଫୋର୍ସମେଣ୍ଟ ଡାଇରେକ୍ଟର, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନ୍ଭେଷ୍ଟିଗେସନ, ଦ ନ୍ୟାସନାଲ ଇନ୍ଭେଷ୍ଟିଗେସନ ଏଜେନ୍ସି। ସଞ୍ଜୟ କୁମାର ମିଶ୍ର, ସଞ୍ଜୟ କୁମାର ମିଶ୍ର ହୁ ୱାଜ ସିନ୍ ଇନ୍ ନ୍ୟୁଜ୍ ରିସେଣ୍ଟଲି ଇଜ ଦ ଚିଫ୍ ଅଫ୍ ୱିଚ୍ ଅର୍ଗାନାଇଜେସନ, କୋ ଅର୍ଗାନାଇଜେସନ ସେ ହେଉଛନ୍ତି ଚିଫ୍, ଇଣ୍ଟେଲିଜେନ୍ସ ବ୍ୟୁରୋ, ଏନ୍ଫୋର୍ସମେଣ୍ଟ ଡାଇରେକ୍ଟର, ୟା ଆପଣଙ୍କର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନ୍ଭେଷ୍ଟିଗେସନ, ୟା ନ୍ୟାସନାଲ ଇନ୍ଭେଷ୍ଟିଗେସନ ଏଜେନ୍ସି। ତ ସଞ୍ଜୀବ କୁମାର ମିଶ୍ର ଯିଏକି ଏନ୍ଫୋର୍ସମେଣ୍ଟ ଡାଇରେକ୍ଟୋରେଟ ସହିତ ରିଲେଟେଡ, କ୍ଲିୟର। ଦ ଚିଫ୍ ଏନ୍ଫୋର୍ସମେଣ୍ଟ ଡାଇରେକ୍ଟୋରେଟ କିଏ ଅଛନ୍ତି ନା ସଞ୍ଜୀବ କୁମାର ମିଶ୍ର, ହେଲା। ତାଙ୍କର କାର୍ଯ୍ୟକାଳକୁ ବର୍ଷେ ପର୍ଯ୍ୟନ୍ତ ବର୍ତ୍ତମାନ ବଢା ହେଇଛି। ଚିଫ୍ ଏନ୍ଫୋର୍ସମେଣ୍ଟ ଡାଇରେକ୍ଟୋରେଟ କିଏ ନା ସଞ୍ଜୀବ କୁମାର ମିଶ୍ର, ଯାହାର କି କାର୍ଯ୍ୟକାଳକୁ କ'ଣ ନା ଗୋଟେ ବର୍ଷ ପର୍ଯ୍ୟନ୍ତ ବଢା ହେଇଛି। ଆନ୍ସର ହବ ଆପଣଙ୍କର ଏନ୍ଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ଡାଉଟ କ୍ଲିୟର, ବୁଝିପାରିଲେ, କ୍ଲିୟର। ଏଣ୍ଡ 1984ର ସେ ଜଣେ ଆଇଆରଏସ, ହେଲା, ଆଇଆରଏସ ଇଣ୍ଡିଆନ ରେଭିନ୍ୟୁ ସର୍ଭିସ ଅଫିସିଆଲ ୱାଜ ଆପଏଣ୍ଟେଡ ଇଜ ଦ ଏକ୍ଜିକ୍ୟୁଟିଭ ଡାଇରେକ୍ଟର, 2018 ମସିହାରେ ଆପଏଣ୍ଟ ହେଇଥିଲେ। ଏଣ୍ଡ ବର୍ତ୍ତମାନ ତାଙ୍କ କାର୍ଯ୍ୟକାଳକୁ 1 ଇୟର ପର୍ଯ୍ୟନ୍ତ, ଗୋଟେ ବର୍ଷ ପର୍ଯ୍ୟନ୍ତ ବଢା ହେଇଛି। ଇଡି ଯୋଉ କୁହାଯାଏ ଏନ୍ଫୋର୍ସମେଣ୍ଟ ଡାଇରେକ୍ଟୋରେଟ। ଆକବରନାମା ୱାଜ ରିଟର୍ନ ଓରିଜିନାଲି ଇନ୍ ୱିଚ୍ ଏମଙ୍ଗ ଦ ଫଲୋଇଙ୍ଗ ଲାଙ୍ଗୁଏଜ, ଆକବରନାମା, ଆକବରନାମା କିଏ କହିପାରିବେ, ଆକବରନାମା
साउंड ऑफ सी। ଏବେ ଆସିଲେ ସାଉଣ୍ଡ ସାଉଣ୍ଡ ଆସିଲା କି ପିଲାମାନେ ଟିକେ କନଫର୍ମ କଲେ ସାଉଣ୍ଡ ଆସିଲା କି ସାଉଣ୍ଡ ଆସିଲା ଟିକେ କନଫର୍ମ କଲେ ଆସିଲା ଏବେ ଆଚ୍ଛା ଓକେ ଏବେ ଠିକ୍ ଅଛି ନା ଓକେ ଆସିଲା ତ ଆଚ୍ଛା ଠିକ୍ ଅଛି ଓକେ ଇକୋ ହଉଛି କି ସମାନ ତିନିଟାରେ ସାଉଣ୍ଡ ଆସୁଛି ନା ଇକୋ ହଉଛି କି ଆଚ୍ଛା ଓକେ ଚଲୋ ଭେରି ଗୁଡ୍ ତ ଆକବର ନାମକୁ କିଏ ଲେଖିଥିଲେ ଆକବର ନାମ ୱାଜ୍ ରିଟେନ୍ ଓରିଜିନାଲି ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଲାଙ୍ଗୁଏଜ୍ ତ କୋଉ ଲାଙ୍ଗୁଏଜ୍ ଆକବର ନାମକୁ ଲେଖା ହେଇଥିଲା କୋଉ ଲାଙ୍ଗୁଏଜ୍ ଆକବର ନାମକୁ ଲେଖା ହେଇଥିଲା ତମ ମନରେ କି ପର୍ସିଆନ୍ ଲାଙ୍ଗୁଏଜ୍ ଡାଉଟ୍ କ୍ଲିୟର ବୁଝିପାରିଲେ ପର୍ସିଆନ୍ ଲାଙ୍ଗୁଏଜ୍ ଲେଖା ହେଇଥିଲା ଅବୁଲ ଫୈଜଲ ଆପଣ ମନରେ ଅବୁଲ ଫୈଜଲ ଇକୋ ହଉଛି ଏବେ ସାଉଣ୍ଡ କ୍ଲିୟର ଆସିଲା କି ଟିକେ କନଫର୍ମ କଲେ ଏବେ ଆସିଲା ସାଉଣ୍ଡ ଏବେ ଆସିଲା ନା ଓକେ ମନେ ରଖିବେ ପିଲାମାନେ ଅବୁଲ ଫୈସଲ ଓକେ ତମର ଟିକେ ପର୍ସିଆନ୍ ଲାଙ୍ଗୁଏଜ୍ ଲେଖା ହେଇଥିଲା ଓକେ କ୍ଲିୟର ଅବୁଲ ଫୈସଲ ୱାଜ୍ ଦ ଅଥର ଅଫ୍ ଆକବର ନାମା ଆଣ୍ଡ କୋ ଲାଙ୍ଗୁଏଜ୍ ଲେଖା ହେଇଥିଲା କୋ ଲାଙ୍ଗୁଏଜ୍ ଲେଖା ହେଇଥିଲା ନା ପର୍ସିଆନ୍ ଲାଙ୍ଗୁଏଜ୍ ଲେଖା ହେଇଥିଲା ଡାଉଟ୍ କ୍ଲିୟର ବୁଝିପାରିଲେ ୟେସ୍ ଅର୍ ନୋ ଚଲୋ ବହୁତ ବଢିଆ ଅବୁଲ ଫୈଜଲ ୱାଜ୍ ଦ ଅଥର ଅଫ୍ ଦ ଆକବର ନାମା ହ୍ୱିଚ୍ ଇଜ୍ ରିଟର୍ନ ଇନ୍ ପର୍ସିଆନ୍ ଲାଙ୍ଗୁଏଜ୍ ଓକେ ହ୍ୱିଚ୍ ଇଜ୍ ରିଟର୍ନ ଇନ୍ ପର୍ସିଆନ୍ ଲାଙ୍ଗୁଏଜ୍ ଠିକ୍ ଅଛି କ୍ଲିୟର ଭେରି ଗୁଡ୍ ବହୁତ ବଢିଆ ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ଆସିଲା ଅକ୍ଷରଧାମ ଟେମ୍ପଲ କ୍ଲିୟର ଅକ୍ଷରଧାମ ଟେମ୍ପଲ ହ୍ୱିଚ୍ ଇଜ୍ ସିଚୁଏଟେଡ୍ ଇନ୍ ନ୍ୟୁ ଦିଲ୍ଲୀ ବା ସିଚୁଏଟେଡ୍ ଇନ୍ ଦିଲ୍ଲୀ ଇଜ୍ ରିଭର୍ ମନେ ରଖିବେ ପିଲାମାନେ ରେଭର୍ ଓକେ ନା ଓକେ ରେଭର୍ ଫର୍ ଦ ହ୍ୱିଚ୍ ହିନ୍ଦୁ ଡାଏଟ୍ରି ବା କୋଉ ମାନେ କୋଉ ଭଗବାନଙ୍କୁ ପୂଜା କରାଯାଏ ସେଠି ଓକେ କହିପାରି ଅକ୍ଷରଧାମ ଟେମ୍ପଲ ହ୍ୱିଚ୍ ଇଜ୍ ସିଚୁଏଟେଡ୍ ଇନ୍ ଦିଲ୍ଲୀ ଇଜ୍ ରେଭର୍ଡ ଫର୍ ହ୍ୱିଚ୍ ହିନ୍ଦୁ ଡାଏଟ୍ରି ମିନ୍ସ କୋଉ ଭଗବାନଙ୍କୁ ପୂଜା କରାଯାଏ ଶିବ କ୍ରିଷ୍ଣ ଗଣେଶ ନା ସ୍ୱାମୀନାରାୟଣ କୋଉ ଭଗବାନଙ୍କୁ ପୂଜା କରାଯାଏ ଅକ୍ଷରଧାମ ଟେମ୍ପଲ ହ୍ୱିଚ୍ ଇଜ୍ ସିଚୁଏଟେଡ୍ ଇନ୍ ଦିଲ୍ଲୀ ଇଜ୍ ରେଭର୍ଡ ଫର୍ ହ୍ୱିଚ୍ ହିନ୍ଦୁ ଡାଏଟ୍ରି କୋଉ ଭଗବାନଙ୍କୁ ପୂଜା କରାଯାଏ କଣ ଆନ୍ସର ନା ମନେ ରଖିବେ ସ୍ୱାମୀନାରାୟଣଙ୍କୁ ପୂଜା କରାଯାଏ ଦ ଟେମ୍ପଲ ଇଜ୍ ଲୋକେଟେଡ୍ ନିୟର ଦ ବ୍ୟାଙ୍କ ଅଫ୍ ୟମୁନା ୟମୁନା ରିଭର ବ୍ୟାଙ୍କରେ ଅଛି ଆଣ୍ଡ କେବେ ଏଇଟା ଓପେନ୍ ହେଇଥିଲା ପବ୍ଲିକ ମାନଙ୍କ ପାଇଁ ନା 6 ନଭେମ୍ବର 2005ରେ କ୍ଲିୟର ବୁଝିପାରିଲେ ଆଣ୍ଡ ଏ ଗିନିଜ୍ ୱାର୍ଲଡ ରେକର୍ଡ ମଧ୍ୟ କରିଛି ୱାର୍ଲଡର ଲାର୍ଜେଷ୍ଟ କମ୍ପ୍ରେହେନ୍ସିଭ୍ ହିନ୍ଦୁ ଟେମ୍ପଲ ହିସାବରେ କ୍ଲିୟର ତ ମନେ ରଖିବେ ସ୍ୱାମୀନାରାୟଣ ମନ୍ଦିର ଯୋଉଟାକି ଆପଣଙ୍କର ଯୋଉଟାକି ଅକ୍ଷରଧାମ ଟେମ୍ପଲ କହୁଛନ୍ତି ଦିଲ୍ଲୀରେ ଅଛି କୋଉ ରିଭର ବ୍ୟାଙ୍କରେ ଅଛି ନା ୟମୁନା ରିଭର ବ୍ୟାଙ୍କରେ ଅଛି ଜେନେରାଲ ପବ୍ଲିକଙ୍କ ପାଇଁ କେବେ ଓପେନ୍ ହେଇଥିଲା ନା 6 ନଭେମ୍ବର 2005ରେ କ୍ଲିୟର ରାଜଗିର ମହୋତ୍ସବ ଇଜ୍ ସେଲିବ୍ରେଟେଡ୍ ଇନ୍ କୋଉ ଷ୍ଟେଟରେ ରାଜଗିରି ମହୋତ୍ସବକୁ ସେଲିବ୍ରେଟ କରାଯାଏ ରାଜଗିର ମହୋତ୍ସବ ଇଜ୍ ସେଲିବ୍ରେଟେଡ୍ ଇନ୍ ରାଜସ୍ଥାନ ବିହାର ଉତ୍ତରପ୍ରଦେଶ ମଧ୍ୟପ୍ରଦେଶ ରାଜଗିର ମହୋତ୍ସବ ରାଜଗିର ମହୋତ୍ସବ ଇଜ୍ ସେଲିବ୍ରେଟେଡ୍ ଇନ୍ ରାଜସ୍ଥାନ ବିହାର ଉତ୍ତରପ୍ରଦେଶ ମଧ୍ୟପ୍ରଦେଶ ତ ଆପଣମାନେ ମନେ ରଖିବା ଦରକାର ରାଜଗିର ମହୋତ୍ସବ କୋଉଠି ସେଲିବ୍ରେଟ କରାଯାଏ ବିହାର କ୍ଲିୟର ବୁଝିପାରିଲ ବୁଝିଲ ନା ବୁଝିଲନି ପିଲାମାନେ କ୍ଲିୟର ରାଜଗିର ଦ ଏନସିଏଣ୍ଟ କ୍ୟାପିଟାଲ ଅଫ୍ ଦ ମଗଧନ ଓକେ ଏମ୍ପାୟାର ଇନ୍ ବିହାର
is held scratched by the both Buddhist and Jainis for its association with the Buddha and Mahavir. And apan jani chandi Rajgiri da kodi achan apanku Bihar ro achi. Obviously ko state re da celebrate kara jae, ko state re da celebrate kara jae. Na samastu mon rakhya dorkar. Kon hobo? Na Bihar. Clear? Kodi celebrate kara jae? Rajgir Bihar. All clear? Answer of apanku Bihar. Clear? Santhara. Santhara is a religious ritual related to death. Santhara, who can say? Ki koi paribo? Santhara. Santhara is a religious ritual related to death. Santhara, who can say? Ki koi paribo? Jaldi answer kon. Santhara. Santhara is a religious ritual related to death. Jaina, Shiva, Sakta, Vaishnava. Manoraki Bilamane, Santhara Jodaki is a Jaina religious ritual of voluntary death by fasting. So, upon the Manokadarkar, some fasting kori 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 bhokore roi roi last to death hai jaisaman. Santhara. Clear? Is the Jain religious ritual of voluntary death by fasting. Clear? Next question, Jiba. Next question, Jiba. Chalo, very good. Both better. Next question, Jiba. Take care, Pilaman. Chalo, next. Question asla. Which among the following is the most famous bronze image of Chola period? Answer koibe. Which among the following is the most famous bronze image of Chola period? Jaldi answer kon. Which among the following is the most famous bronze image of Chola period? ओके चलो तो कौन आंसर ए क्वेश्चन आंसर कौन है नटराज चलो वेरी गुड बहुत बढ़िया क्लियर कौन आंसर नटराज द मोस्ट फेमस ऑफ ऑल द ब्रोंज आइकॉन इज दैट ऑफ नटराज ओके क्लियर तो भगवान शिवंकर गोटे माने जो कहा जाए नृत्य मूर्ति गोटे जो कहा जाए नटराज मूर्ति क्लियर बुझी पारे तो क्वेश्चन कौन देखा Now, which is the most, which among the following is the most famous bronze image of Chola period? So, Chola period, we have the most famous bronze image stuck for the Nutia of Bhagwan Shivankar Murti, the Rekam Nataraj portion. Okay, Nataraj. Doubt clear? Bujipalla? Chal, very good. Both better. The famous Ganga Sagar Mela, an annual fair, is held in which state? So, which state is the Ganga Sagar Mela? Ganga Sagar Mela. The famous Ganga Sagar Mela, an annual fair, is held in which state? Co state is which state? Ganga Sagar Mela. The famous Ganga Sagar Mela, an annual fair, is held in which state of India? Co state is which? Jaldi answer kon. Jaldi answer koi bhi. Ganga Sagar Mela. So, co state is apnko Ganga Sagar Mela da hui. Ba me koi pari ba
ଫେମସ ଗଙ୍ଗାସାଗର ମେଳା ଏଣ୍ଡ ଆନୁଆଲ ଫେୟାର ଇଜ୍ ହେଲ୍ଡ ଇନ୍ ୱିଚ୍ ଷ୍ଟେଟ୍ ଅଫ ଇଣ୍ଡିଆ? ତ କୋଉ ଷ୍ଟେଟ୍ ରୁ ଏ ଯୋଉ ଗଙ୍ଗାସାଗର ମେଳାଟା ମନେ ରଖି ଆପଣଙ୍କର ଗଙ୍ଗାସାଗର ମେଳା ଯେଉଁଟାକି ଆପଣ ରିଲିଜିୟସ ଫେଷ୍ଟିଭାଲ ଏଣ୍ଡ ସେକେଣ୍ଡ ବିଗେଷ୍ଟ ଫେୟାର ଅଫ ଇଣ୍ଡିଆ ଆଫ୍ଟର କୁମ୍ଭ ମେଳା, ଯଦି ଆମେ କହିବା କୁମ୍ଭ ମେଳା ପରେ ଯଦି ଆମେ କହିବା ସେକେଣ୍ଡ ବିଗେଷ୍ଟ ଫେୟାର ଆମେ କହିପାରିବା ଗଙ୍ଗାସାଗର ମେଳା, କୋଉଠି ହୁଏ ନା ୱେଷ୍ଟ ବେଙ୍ଗଲ, କ୍ଲିୟର? ୱେଷ୍ଟ ବେଙ୍ଗଲ, ଡାଉଟ କ୍ଲିୟର? ବୁଝିପାରିଲେ ଅଲ କ୍ଲିୟର? ତ ଆପଣଙ୍କୁ ୱେଷ୍ଟ ବେଙ୍ଗଲରେ ଯେଉଁଟାକି ଗଙ୍ଗାସାଗର ମେଳା ହୁଏ ଆମେ କହୁଛୁ ସେକେଣ୍ଡ ବିଗେଷ୍ଟ ଫେୟାର, ଆମେ କହୁଛୁ ସେକେଣ୍ଡ ବିଗେଷ୍ଟ ଫେୟାର ଯେଉଁଟା ଗଙ୍ଗାସାଗର ମେଳା କହୁଛୁ, ଅଲ କ୍ଲିୟର? ତ କୋଉ ଷ୍ଟେଟରେ ହୁଏ ଏଇଟା ନା ୱେଷ୍ଟ ବେଙ୍ଗଲ, ଡାଉଟ କ୍ଲିୟର? ବୁଝିପାରିଲେ କ୍ଲିୟର? ଏଣ୍ଡ ଯୋଉ ମକର ସଂକ୍ରାନ୍ତି ସମୟରେ ଆପଣ ସିକ୍ସ ଡେ ର ଫେୟାର ଥାଏ ହେଲା। ସଂଘାଇ ଫେଷ୍ଟିଭାଲ ଇଜ ସେଲିବ୍ରେଟେଡ ଇନ୍, କୋଉ ଷ୍ଟେଟରେ ସଂଘାଇ ଫେଷ୍ଟିଭାଲ କୁ ସେଲିବ୍ରେଟ କରାଯାଏ? ସଂଘାଇ ଫେଷ୍ଟିଭାଲ, ଦ ସଂଘାଇ ଫେଷ୍ଟିଭାଲ ଇଜ ସେଲିବ୍ରେଟେଡ ଇନ୍ ଆସାମ, ମଣିପୁର, ମିଜୋରାମ, ନାଗାଲାଣ୍ଡ। ସଂଘାଇ ଫେଷ୍ଟିଭାଲ ଇଜ ସେଲିବ୍ରେଟେଡ ଇନ୍, ହଁ ଦିଦିଙ୍କର ଏରିଆ ୱେଷ୍ଟ ବେଙ୍ଗଲ, ମମତା ବାନାର୍ଜୀ, ଜଗଦୀପ ଧନକର। ସଂଘାଇ ଫେଷ୍ଟିଭାଲ ଇଜ ସେଲିବ୍ରେଟେଡ ଇନ୍, ସଂଘାଇ ଫେଷ୍ଟିଭାଲ ଇଜ ସେଲିବ୍ରେଟେଡ ଇନ୍, ସଂଘାଇ ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ କରାଯାଏ? ଆସାମ, ମଣିପୁର, ମିଜୋରାମ, ନାଗାଲାଣ୍ଡ। ସଂଘାଇ ଫେଷ୍ଟିଭାଲ କିଏ କହିପାରିବେ? ଦ ଫେମସ ସଂଘାଇ ଫେଷ୍ଟିଭାଲ ଇଜ ସେଲିବ୍ରେଟେଡ ଇନ୍ ଆସାମ, ମଣିପୁର, ମିଜୋରାମ, ନାଗାଲାଣ୍ଡ। ତ ଆପଣ ଜାଣିଛନ୍ତି ପିଲାମାନେ ସଂଘାଇ ଫେଷ୍ଟିଭାଲଟା ମଣିପୁରରେ ସେଲିବ୍ରେଟ କରାଯାଏ। ତ ସଂଘାଇ ଫେଷ୍ଟିଭାଲ ଇଜ ସେଲିବ୍ରେଟେଡ ଇନ୍ ମଣିପୁର, ଇଟ୍ ଇଜ ସେଲିବ୍ରେଟେଡ ବାଇ ଦ ଷ୍ଟେଟ ଟୁରିଜମ ଡିପାର୍ଟମେଣ୍ଟ ଏଭ୍ରି ଇୟର। ଷ୍ଟେଟ ଟୁରିଜମ ଡିପାର୍ଟମେଣ୍ଟ କ'ଣ କରେ, ପ୍ରତିବର୍ଷ ସଂଘାଇ ଫେଷ୍ଟିଭାଲକୁ ସେଲିବ୍ରେଟ କରେ। ଏଣ୍ଡ ଲୋକଟକ ଲେକ୍ ଯେଉଁ ଅଛି ପିଲାମାନେ, ମଣିପୁର ଲୋକଟକ ଲେକ୍ ପାଖରେ କ'ଣ କରାଯାଏ ନା, ଏ ଯେ ସଂଘାଇ ଫେଷ୍ଟିଭାଲକୁ ସେଲିବ୍ରେଟ କରାଯାଏ। ଏଣ୍ଡ ସଂଘାଇ ଡିର ନାଁ ଅନୁସାରେ ଫେଷ୍ଟିଭାଲକୁ ସଂଘାଇ ଫେଷ୍ଟିଭାଲ କରାଯାଇଛି ପିଲାମାନେ। ଏଣ୍ଡ କିଏ ସେଲିବ୍ରେଟ କରାଏ ନା, ସଂଘାଇ ଫେଷ୍ଟିଭାଲ ଇଜ ସେଲିବ୍ରେଟେଡ ବାଏ ମଣିପୁର, ସେଲିବ୍ରେଟ ମଣିପୁର ଷ୍ଟେଟ ଗଭର୍ଣ୍ଣମେଣ୍ଟ। ଆପଣ କ'ଣ ନା, ମଣିପୁର ଷ୍ଟେଟ ଗଭର୍ଣ୍ଣମେଣ୍ଟ କ'ଣ କରେ ପିଲାମାନେ, ମଣିପୁର ଯେଉଁ ଆପଣ ଷ୍ଟେଟ ଟୁରିଜମ ମିନିଷ୍ଟ୍ରି କ'ଣ କରେ ନା, ଏଇ ଯେଉଁ ଫେଷ୍ଟିଭାଲକୁ ସେଲିବ୍ରେଟ କରେ। କନସିଡର ଦ ଫଲୋଇଙ୍ଗ ପେୟାର ଅଫ ଡ୍ୟାନ୍ସ ଡ୍ୟାନ୍ସ ଫର୍ମ ୱିଥ୍ ଆସୋସିଏଟେଡ ଷ୍ଟେଟ। ମତେ କୁହନ୍ତୁ ଏଇ ଯେ ଆପଣଙ୍କୁ ଡ୍ୟାନ୍ସ ଫର୍ମ ଗୁଡାକ ଦେଇଛି, ଏଣ୍ଡ କୋଉ ଷ୍ଟେଟ ସହିତ ଏଇଟା ଆସୋସିଏଟେଡ ପଚାରିଲା, କୋଉ ଷ୍ଟେଟ ସହିତ ଆସୋସିଏଟେଡ ପଚାରିଲା? କୁଡ୍ ଡ୍ୟାନ୍ସ ଓଡ଼ିଶା, ତିପାନି ଡ୍ୟାନ୍ସ ହିମାଚଳ ପ୍ରଦେଶ, ଏଣ୍ଡ ଝୁମୁର ନାଚ ଛତିଶଗଡ଼ ଦେଲା। ପଚାରିଲା ଏ ଭିତରୁ କୋଉ ପେୟାରଟା କରେକ୍ଟ ଅଛି, କୁଡ୍ ଡ୍ୟାନ୍ସ ଓଡ଼ିଶା, ତିପାନି ଡ୍ୟାନ୍ସ ହିମାଚଳ ପ୍ରଦେଶ, ଝୁମୁର ନାଚ ଛତିଶଗଡ଼ ଦେଲା, ଏ ଭିତରୁ କୋଉ ପେୟାରଟା ଠିକ ଅଛି? ଆନ୍ସର କହିଲେ ଜଲ୍ଦି ଆନ୍ସର କୁହନ୍ତୁ। କୁଡ୍ ଡ୍ୟାନ୍ସ ଓଡ଼ିଶା, ତିପାନି ଡ୍ୟାନ୍ସ ହିମାଚଳ ପ୍ରଦେଶ, ଝୁମୁର ନାଚ ଛତିଶଗଡ଼। ୱିଚ୍ ଅଫ୍ ଦ ଏବଭ୍ ଇଜ୍ ଅର୍ ଆର୍ କରେକ୍ଟଲି ମ୍ୟାଚ୍ଡ? କଣ ଆନ୍ସର କିଏ କହିପାରିବେ? ଆନ୍ସର ତ ମନେ ରଖିବେ ପିଲାମାନେ, କୁଡ୍ ଡ୍ୟାନ୍ସ ଆସିଲେ ଜାମ୍ମୁ କାଶ୍ମୀର ସହିତ ରିଲେଟେଡ, ତିପାନି ଆପଣ ଜାଣିଛନ୍ତି ଗୁଜରାଟ, ଝୁମୁର ନାଚ ଆସିଲେ ଆସାମ ଆସେ। ତ ଆପଣଙ୍କ ଆନ୍ସର ହବ ନନ୍ ଅଫ୍ ଦିସ୍, ଡି ଅପସନ୍, କ୍ଲିୟର? କୁଡ୍ ଡ୍ୟାନ୍ସଟା କୋଉ ଷ୍ଟେଟ୍ ସହିତ ରିଲେଟେଡ? ଜାମ୍ମୁ କାଶ୍ମୀର। ତିପାନି ଡ୍ୟାନ୍ସଟା ଗୁଜରାଟ, ଏଣ୍ଡ ଝୁମୁର ନାଚଟା ହଉଛି ଆସାମ ସହିତ ରିଲେଟେଡ। ତ ମିନ୍ସ ଆପଣ କ'ଣ ହବ, କ୍ଲିୟର? ନନ୍ ଅଫ୍ ଦି ଆନ୍ସର, କ୍ଲିୟର? ଭେରି ଗୁଡ୍। ଇନ୍ ୱିଚ୍ ପାର୍ଟ ଅଫ୍ ଇଣ୍ଡିଆ ରୋଲାପାଡୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରି ସିଚୁଏଟେଡ୍? ଇଣ୍ଡିଆର କୋଉ ଷ୍ଟେଟ୍ରେ ରୋଲାପାଡୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରି ଅଛି? ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳା, ଗୋଆ? ଇନ୍ ୱିଚ୍ ପାର୍ଟ ଅଫ୍ ଇଣ୍ଡିଆ ଇଜ୍ ଦ ରୋଲାପାଡୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରି ସିଚୁଏଟେଡ୍? ରୋଲାପାଡୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରି, ଇନ୍ ୱିଚ୍ ପାର୍ଟ ଅଫ୍ ଇଣ୍ଡିଆ ଇଜ୍ ଦ ରୋଲାପାଡୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରି ସିଚୁଏଟେଡ୍? ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳା, ଗୋଆ? ରୋଲାପାଡୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରି, ତ ମନେ ରଖିବେ ରୋଲାପାଡୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରିଟା କୋଉଠି ଅଛି ନା, କୁର୍ନୁଲ, ଆନ୍ଧ୍ରପ୍ରଦେଶରେ ଅଛି। ଡାଉଟ କ୍ଲିୟର? ବୁଝିପାରିଲ ରୋଲାପାଡୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରି ଆସିଲେ ମନେ ରଖିବେ କୋଉଠି ନା, କୁର୍ନୁଲ, ଆନ୍ଧ୍ରପ୍ରଦେଶରେ ଅଛି। କେବେ ଏଷ୍ଟାବ୍ଲିଶ ହେଇଥିଲା ନା, 1988ରେ ଏଷ୍ଟାବ୍ଲିଶ ହେଇଥିଲା। ଏଣ୍ଡ କେତେ ସ୍କୋୟାର କିଲୋମିଟର ନା, 6.14 ସ୍କୋୟାର କିଲୋମିଟର, କ୍ଲିୟର?
ବୁଝିପାରିଲେ? କୁର୍ନୁଲ ହେଲା, ଆନ୍ଧ୍ରପ୍ରଦେଶ ଅଛି। ରୋଲାପାଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1988 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଆଣ୍ଡ କେତେ ସ୍କୋୟାର କିଲୋମିଟର ନା 6.14 ସ୍କୋୟାର କିଲୋମିଟର। କ୍ୱେଶ୍ଚିନ୍ ଆସିଲା କାମ୍ବାଲା ସ୍ପୋର୍ଟ, କାମ୍ବାଲା କ୍ଲିୟର? କ୍ୱେଶ୍ଚିନ୍ କ'ଣ ଦେଇଛି, କାମ୍ବାଲା ସ୍ପୋର୍ଟ ଇଜ୍ ହେଲ୍ଡ ଇନ୍ ହୁଇ ଷ୍ଟେଟ? ତ କାମ୍ବାଲା ସ୍ପୋର୍ଟଟା କୋଉ ଷ୍ଟେଟ ସହିତ ରିଲେଟେଡ୍, କର୍ଣ୍ଣାଟକ, ଗୁଜରାଟ, ନା ଆପଣଙ୍କର ତାମିଲନାଡୁ, ନା କେରଳା? ୟେସ୍, ଜୁଡିସିଆଲ କ୍ୟାପିଟାଲ ଅଫ୍ ଆନ୍ଧ୍ରପ୍ରଦେଶ, ଏକ୍ଜିକ୍ୟୁଟିଭ ହେଉଛି ବିଶାଖପାଟଣା। କାମ୍ବାଲା ସ୍ପୋର୍ଟ ଇଜ୍ ହେଲ୍ଡ ଇନ୍ ହୁଇଚ୍ ଷ୍ଟେଟ, କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ, ନା କେରଳା? କିଏ କହିପାରିବେ କାମ୍ବାଲା ସ୍ପୋର୍ଟ? ତ ସମସ୍ତେ ମନ ଦେଇକି ଶୁଣିବେ, କାମ୍ବାଲା ସ୍ପୋର୍ଟଟା କୋଉ ଷ୍ଟେଟ ସହିତ ରିଲେଟେଡ୍, ନା କାମ୍ବାଲା ଇଜ୍ ଏ ଆନୁଆଲ ବୁଫାଲୋ ରେସ୍, ହେଲା ଆନୁଆଲ ବୁଫାଲୋ ରେସ୍ ଟା ଯୋଉଟା କୋଉ ଷ୍ଟେଟ ସହିତ ରିଲେଟେଡ୍, କୋଉ ଷ୍ଟେଟ ରେ ହୁଏ ଏଇଟା, ନା କର୍ଣ୍ଣାଟକ। ଏଣ୍ଡ କେରଳର କିଛି ପାର୍ଟ ରେ ମଧ୍ୟ ଏ ଯୋଉ ବୁଫାଲୋ ରେସ୍ କରାଯାଏ ପିଲାମାନେ, କ୍ଲିୟର? ବୁଝିପାରିବେ ବୁଫାଲୋ ରେସ୍ ଟା, ଓକେ କାମ୍ବାଲା ବୁଝିପାରିଲ? ହଁ, ବୁଫାଲୋ ରେସ୍ କର୍ଣ୍ଣାଟକ ଷ୍ଟେଟ ସହିତ ରିଲେଟେଡ୍, ଏଣ୍ଡ କେରଳର କିଛି କିଛି ଜାଗାରେ ମଧ୍ୟ ଏ ଯୋଉ ବୁଫାଲୋ ରେସ୍ ଟା କରାଯାଏ ବା କାମ୍ବାଲା ସ୍ପୋର୍ଟ କୁ ଅର୍ଗାନାଇଜ କରାଯାଏ। କ୍ୱେଶ୍ଚିନ୍ ଦେଲା, ହ୍ୱେନ୍ ଇଜ୍ ଦ ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍ ଅବଜର୍ଭ? ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍ କେବେ ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍ କୁ ଅବଜର୍ଭ କରାଯାଏ? ସେପ୍ଟେମ୍ବର 21, ଅଗଷ୍ଟ 28, ନଭେମ୍ବର 11, ଅଗଷ୍ଟ 16? ହ୍ୱେନ୍ ଇଜ୍ ଦ ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍ ଅବଜର୍ଭ? ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍, ଜଲ୍ଦି ଆନ୍ସର କହିବେ, ହ୍ୱେନ୍ ଇଜ୍ ଦ ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍ ଅବଜର୍ଭ? ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍ କିଏ କହିପାରିବେ, ଜଲ୍ଦି ଆନ୍ସର କହିବେ? ତୁମମାନେ ରାଇଟ୍ ଆନ୍ସର ହିଁ କହିଛ, ସେପ୍ଟେମ୍ବର 21, କ୍ଲିୟର? ନା ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍ ଆଲ୍ସୋ ନୋନ୍ ଏଜ୍ ୱାର୍ଲ୍ଡ ପିସ୍ ଡେ କେବେ ଅବଜର୍ଭ କରାଯାଏ, ନା ସେପ୍ଟେମ୍ବର 21 ରେ? ଡାଉଟ କ୍ଲିୟର? ବୁଝିପାରିଲେ କ୍ଲିୟର? ଆଣ୍ଡ ସମସ୍ତେ ମନେ ରଖିବା ଦରକାର, 2021 ର ଥେମ୍ କ'ଣ ଥିଲା, ରିକଭରିଂ ବେଟର ଫର୍ ଏନ୍ ଇକ୍ୱିଟେବଲ ଆଣ୍ଡ ସଷ୍ଟେନେବୁଲ ୱାର୍ଲ୍ଡ, ଯୋଉଟାକି ଆପଣଙ୍କର ସେପ୍ଟେମ୍ବର 21 ରେ ସେଲିବ୍ରେଟ କରାଯାଇଥିବା ୱାର୍ଲ୍ଡ ପିସ୍ ଡେ ର ଥେମ୍ ଥିଲା। ୱାର୍ଲ୍ଡ ପିସ୍ ଡେ କେବେ ସେଲିବ୍ରେଟ କରିଛେ ଆମେ, କେବେ ଅବଜର୍ଭ କରିଛେ, ନା ସେପ୍ଟେମ୍ବର 21? ହ୍ୱିଚ୍ ଇଜ୍ ଦ ଲାର୍ଜେଷ୍ଟ ଇଣ୍ଡିଆନ ମ୍ୟୁଜିୟମ? ଆମେ କହିପାରିବା ଇଣ୍ଡିଆର ଲାର୍ଜେଷ୍ଟ ମ୍ୟୁଜିୟମଟା କ'ଣ? ହ୍ୱିଚ୍ ଇଜ୍ ଦ ଲାର୍ଜେଷ୍ଟ ଇଣ୍ଡିଆନ ମ୍ୟୁଜିୟମ? କ୍ଲିୟର? ଆନ୍ସର କୁହନ୍ତୁ। ଲାର୍ଜେଷ୍ଟ ଷ୍ଟେଟ ମ୍ୟୁଜିୟମ କି କହିପାରିବେ, ନା ଆପଣ ଜାଣି ରଖିବା ଦରକାର, ଇଜି କ୍ୱେଶ୍ଚନଟା ଏଇଟା, ଇଣ୍ଡିଆନ ମ୍ୟୁଜିୟମ କାଲକାଟା। ଇଣ୍ଡିଆନ ମ୍ୟୁଜିୟମ କାଲକାଟା ଇଜ୍ ଦ ଲାର୍ଜେଷ୍ଟ ମ୍ୟୁଜିୟମ ଇନ୍ ଇଣ୍ଡିଆ। ତମେ କହିବ ସାର୍ କେବେ ଫାଉଣ୍ଡେଡ ହେଇଥିଲା, 1814 ରେ, ଆଣ୍ଡ ଇଟ୍ ଇଜ୍ ଆଲ୍ସୋ ଦ ଓଲ୍ଡେଷ୍ଟ ଇଣ୍ଡିଆନ ମ୍ୟୁଜିୟମ। ଆମେ କହିବା ଓଲ୍ଡେଷ୍ଟ ଇଣ୍ଡିଆନ ମ୍ୟୁଜିୟମଟା କୋଉଟା, ନା ଇଣ୍ଡିଆନ ମ୍ୟୁଜିୟମ କାଲକାଟା କେବେ ଫାଉଣ୍ଡେଡ ହେଇଥିଲା, 1814 ରେ, କ୍ଲିୟର? ୱେର୍ ଇଜ୍ ଦ ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି ହେଡକ୍ୱାର୍ଟର? ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟିର କୋଉ ଜାଗାରେ ହେଡକ୍ୱାର୍ଟର ଅଛି, କ୍ଲିୟର? ଲୁଜାନେ ସ୍ୱିଜରଲ୍ୟାଣ୍ଡ, କୋପେନହାଗେନ୍ ଡେନମାର୍କ, ପ୍ୟାରିସ ଫ୍ରାନ୍ସ, ନା ଭିଏନା ଅଷ୍ଟ୍ରିଆ? ୱେର୍ ଇଜ୍ ଦ ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି ହେଡକ୍ୱାର୍ଟର? ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟିର ହେଡକ୍ୱାର୍ଟରଟା କୋଉ ଜାଗାରେ ଅଛି, ଲୁଜାନେ ସ୍ୱିଜରଲ୍ୟାଣ୍ଡ, କୋପେନହାଗେନ୍ ଯୋଉଟାକି ଆପଣ ଡେନମାର୍କ ଆସେ, ନା ଆପଣଙ୍କର ପ୍ୟାରିସ ଫ୍ରାନ୍ସ ଆସେ, ନା ଭିଏନା ଅଷ୍ଟ୍ରିଆ ଆସେ? ୱେର୍ ଇଜ୍ ଦ ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି ହେଡକ୍ୱାର୍ଟର? ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟିର ହେଡକ୍ୱାର୍ଟରଟା କୋଉଠି ଅଛି,
କରବ ଆନ୍ସର ନା ମନେ ରଖିବେ ଲୁଜାନ ସ୍ୱିଜରଲ୍ୟାଣ୍ଡ ଡାଉଟ କ୍ଲିୟର ବୁଝିପାରିଲେ ଏଣ୍ଡ ଥୋମାସ ଡାଚ ଯିଏକି ପ୍ରେସିଡେଣ୍ଟ ଅଛନ୍ତି ହେଡକ୍ୱାର୍ଟର ଜାଣିଲ ଲୁଜାନ ସ୍ୱିଜରଲ୍ୟାଣ୍ଡ ଫର୍ମେସନ କେବେ ହେଇଥିଲା ନା 23 ଜୁନ୍ 1894 କେବେ ଫର୍ମେସନ ହେଇଥିଲା ନା ମନେ ରଖିବା ଦରକାର ପିଲାମାନେ 1894 23 ଜୁନ୍ରେ ଏଟା ଫର୍ମେସନ ହେଇଥିଲା ହେଡକ୍ୱାର୍ଟର ଅଛି ଲୁଜାନ ସ୍ୱିଜରଲ୍ୟାଣ୍ଡରେ ପ୍ରେସିଡେଣ୍ଟ କିଏ ନା ଆପଣ ମନେ ରଖିବେ ଥୋମାସ ବ୍ୟାଚ ଥୋମାସ ବ୍ୟାଚ ଅଲ୍ କ୍ଲିୟର ବୁଝିପାରିଲେ କନସିଡର ଦ ଫଲୋଇଂ ଡ୍ୟାନ୍ସ ଫର୍ମ ସତ୍ରିୟ ଓଡ଼ିଶୀ ମଣିପୁରୀ ହ୍ୱିଚ୍ ଅଫ୍ ଦ ଏବଭ୍ ଇଚ୍ ଅର୍ ଆର୍ କ୍ଲାସିକାଲ ଡ୍ୟାନ୍ସ ଫର୍ମ ଅଫ୍ ଇଣ୍ଡିଆ ମତେ କୁହନ୍ତୁ ଏ ଭିତରୁ କୋଉଟା ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ହ୍ୱିଚ୍ ଅଫ୍ ଦ ଏବଭ୍ ଇଚ୍ ଅର୍ ଆର୍ କ୍ଲାସିକାଲ ଡ୍ୟାନ୍ସ ଫର୍ମସ୍ ଅଫ୍ ଇଣ୍ଡିଆ ୱାନ୍ ଆଣ୍ଡ ଟୁ ଓନ୍ଲି ଟୁ ଓନ୍ଲି ଟୁ ଆଣ୍ଡ ଥ୍ରୀ ଓନ୍ଲି ୱାନ୍ ଟୁ ଥ୍ରୀ କନସିଡର ଦ ଫଲୋଇଂ ଡ୍ୟାନ୍ସ ଫର୍ମ ସତ୍ରିୟ ଓଡ଼ିଶୀ ମଣିପୁରୀ ହ୍ୱିଚ୍ ଅଫ୍ ଦ ଏବଭ୍ ଇଚ୍ ଅର୍ ଆର୍ କ୍ଲାସିକାଲ ଡ୍ୟାନ୍ସ ଫର୍ମସ୍ ଅଫ୍ ଇଣ୍ଡିଆ କୋଉଟା ହବ ମନେ ରଖିବେ ପିଲାମାନେ ତିନିଟା ଯାକ ଆରେ ତିନିଟା ଯାକ ହବ କ୍ଲିୟର ସଙ୍ଗୀତ ନାଟକ ଏକାଡେମୀ ଆପଣ ଜାଣିଛନ୍ତି କେତେଟା ଡ୍ୟାନ୍ସ ଫର୍ମକୁ ରେକଗ୍ନାଇଜ ଦେଇଛି ନା ଆଠଟା ଡ୍ୟାନ୍ସ ଫର୍ମକୁ କୋଉଟା କୋଉଟା ଭାରତନାଟ୍ୟମ କଥକ କୁଚୁପୁଡ଼ି ଓଡ଼ିଶୀ କଥକଲି ସତ୍ରିୟ ମଣିପୁରୀ ଆଣ୍ଡ ମୋହିନୀ ନାଟ୍ୟମ ତ ଏଇ ଯୋଉ ଆଠଟା କ୍ଲାସିକାଲ ଡ୍ୟାନ୍ସ ଆମେ କହିପାରିବା ପିଲାମାନେ ଏଇଟା ହଉଛି କଣ ଆପଣଙ୍କୁ ମନେ ରଖିବା ଦରକାର ଇଏ ହଉଛି ଆପଣ ମେଜର କ୍ଲାସିକାଲ ଡ୍ୟାନ୍ସେସ ଯୋଉଟାକି ଆଠଟା କ୍ଲାସିକାଲ ଡ୍ୟାନ୍ସ ଅଛି ଯୋଉଟାକି ସଙ୍ଗୀତ ନାଟକ ଏକାଡେମୀ କଣ କରୁଛି ତାକୁ ରେକଗ୍ନାଇଜେସନ ଦେଇଛି ରେକଗ୍ନାଇଜ କରିଛି ଚାରିଟା ଡ୍ୟାନ୍ସ ଆସିଲା ଭାରତନାଟ୍ୟମ କଥକ କୁଚୁପୁଡ଼ି ଓଡ଼ିଶୀ କଥକଲି ସତ୍ରିୟ ମଣିପୁରୀ ଆଣ୍ଡ ମୋହିନୀ ନାଟ୍ୟମ ଡାଉଟ କ୍ଲିୟର ବୁଝିପାରିଲ ସତ୍ରିୟଟା ଆସାମ ଚାଲ ଭେରି ଗୁଡ୍ ବହୁତ ବଢିଆ ସତ୍ରିୟ ଆସାମ ନେକ୍ସଟ ବୋନାଲୁ ଇଜ୍ ଏ ଟ୍ରାଡିସନାଲ ଫେଷ୍ଟିଭାଲ ଅଫ୍ ହୁଇ ଷ୍ଟେଟ୍ ତ କୋଉ ଷ୍ଟେଟର ଟ୍ରାଡିସନାଲ ଫେଷ୍ଟିଭାଲଟା ତା ନାଁ ହଉଛି ବୋନାଲୁ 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 ଇଜ୍ ଏ ଟ୍ରାଡିସନାଲ ଫେଷ୍ଟିଭାଲ ଅଫ୍ ହୁଇ ଷ୍ଟେଟ୍ ଆସାମ ଓଡ଼ିଶା ୱେଷ୍ଟ ବେଙ୍ଗଲ ତେଲେଙ୍ଗାନା ଜଲ୍ଦି କି କହିପାରିବେ ବୋନାଲୁ ଇଜ୍ ଏ ଟ୍ରାଡିସନାଲ ଫେଷ୍ଟିଭାଲ ଅଫ୍ ଷ୍ଟେଟ୍ ତ କୋଉ ଷ୍ଟେଟର ଇଏ ହଉଛି ଟ୍ରାଡିସନାଲ ଫେଷ୍ଟିଭାଲଟା ନା ତେଲେଙ୍ଗାନା ବୋନାଲୁ ଇଜ୍ ଏ ଟ୍ରାଡିସନାଲ ଫୋକ୍ ଫେଷ୍ଟିଭାଲ ସେଲିବ୍ରେଟେଡ୍ ଏଭ୍ରି ଇୟର ଇନ୍ ଦ ତେଲୁଗୁ ମନ୍ଥ ମନେ ରଖିବେ ଆଷାଢ ହେଲା ଜୁନ୍ ଆଉ ଜୁଲାଇରେ ଯୋଉ ଆଷାଢ ଆସେ ଆଷାଢ ମାସ ଆସେ ତ ମନେ ରଖିବେ ପିଲାମାନେ ଏ ଯୋଉ ବୋନାଲୁ ଫେଷ୍ଟିଭାଲଟା ତେଲେଙ୍ଗାନା କଣ କରାଯାଏ ସେଲିବ୍ରେଟ କରାଯାଏ ତ ବୋନାଲୁ ଇଜ୍ ଏ ଟ୍ରାଡିସନାଲ ଫୋକ୍ ଫେଷ୍ଟିଭାଲ ସେଲିବ୍ରେଟେଡ୍ ଇଭ୍ରି ଇୟର ଇନ୍ ହ୍ୱିଚ୍ ଷ୍ଟେଟ୍ ତେଲେଙ୍ଗାନା ତ ତେଲେଙ୍ଗାନା ସେଲିବ୍ରେଟ କରାଯାଏ କ୍ଲିୟର ଆଷାଢ ମାସରେ ଲେକ୍ ପିଛୋଲା କଣ ଦେଲା ପିଛୋଲା ଲେକ୍ କଥା ଦେଲା ଲେକ୍ ପିଛୋଲା ଇଟ୍ ସିଚୁଏଟେଡ୍ ଇନ୍ ଦ ଇଣ୍ଡିଆନ ଷ୍ଟେଟ୍ ଅଫ୍ ଗ୍ୟାସ୍ ତ କୋଉ ଷ୍ଟେଟ୍ରେ ଯେଉଁଟା କି ପିଛୋଲା ଲେକ୍ ଅଛି କେରଳା ଜାମ୍ମୁ କାଶ୍ମୀର ହିମାଚଳ ପ୍ରଦେଶ ନା ରାଜସ୍ଥାନ ପିଛୋଲା ଲେକ୍ ଲେକ୍ ପିଛୋଲା ଇଜ୍ ସିଚୁଏଟେଡ୍ ଇନ୍ ଦ ଇଣ୍ଡିଆନ ଷ୍ଟେଟ୍ ଅଫ୍ କେରଳା ଜାମ୍ମୁ କାଶ୍ମୀର ହିମାଚଳ ପ୍ରଦେଶ ରାଜସ୍ଥାନ ରାଜେନ୍ଦ୍ର କୁମାର ମିଶ୍ର ଆସିଲ ବାବା ରାଜେନ୍ଦ୍ର ଏତେ ଲେଟ୍ ହେଇଗଲା ଆଜି କ୍ଲାସେସ୍ ଲେକ୍ ପିଛୋଲା ଭେରି ଗୁଡ୍ ଦୀପ୍ତିମୟୀ ଦୁଇ ଜଣ ଦୀପ୍ତିମୟୀ ଅଛନ୍ତି ଦୀପ୍ତିମୟୀ ସାହୁ ଏଣ୍ଡ ଦୀପ୍ତିମୟୀ ନେକ୍ସଟ ଇପ୍ସିତା ଗୁଲୁ ବାବୁ ଆଲିସା ରାଜେଶ ରାଜେଶ୍ୱରୀ ଏଣ୍ଡ ଆମର କମଲ ମଧୁସ୍ମିତା ଦେବସ୍ମିତା ଭେରି ଗୁଡ୍ ବହୁତ ବଢିଆ ଜଲ୍ଦି ଜଲ୍ଦି ଆନ୍ସର କରିବେ ପିଛୋଲା ଲେକ୍ ତ ଆପଣ ଜାଣିଛନ୍ତି ମୁଁ କହିବା ଦରକାର ନାହିଁ ଉଦୟପୁର ସିଟିରେ ଅଛି
ପିଛୋଲା ଲେକ୍ ୱାନ୍ ଅଫ୍ ଦ ମୋଷ୍ଟ ବ୍ୟୁଟିଫୁଲ୍ ଲେକ୍ ଇନ୍ ରାଜସ୍ଥାନ ଆପଣ ଜାଣିଛନ୍ତି। ରାଜସ୍ଥାନର ଯଦି ମୋଷ୍ଟ ବ୍ୟୁଟିଫୁଲ୍ ଲେକ୍ ଆସେ ସେ ଆପଣଙ୍କର ପିଛୋଲା ଲେକ୍ ଆସେ। ଆଣ୍ଡ କୋଉଠି ଅଛି ନା ଉଦୟପୁର ଅଛି, କ୍ଲିୟର। ଆଣ୍ଡ ଆମେ କହିବା ପିଛୋଲା ଇଜ୍ ଦ ଓଲ୍ଡେଷ୍ଟ ଆଣ୍ଡ ୱାନ୍ ଅଫ୍ ଦ ଲାର୍ଜେଷ୍ଟ ଲେକ୍ ଇନ୍ ଅଲ୍ ଅଫ୍ ଦ ଉଦୟପୁର। ତ ଆମେ କହିବା ଉଦୟପୁରର ସବୁଠୁ ଓଲ୍ଡେଷ୍ଟ ଆଉ ଲାର୍ଜେଷ୍ଟ ଲେକ୍ ମଧ୍ୟ ଆମେ କହିପାରିବା ଉଦୟପୁରର, ସେଟା ହେଉଛି ଆପଣ ପିଛୋଲା ଲେକ୍। ଆନ୍ସର ହବ ଆପଣଙ୍କର ରାଜସ୍ଥାନ। In which state is the Sariska Tiger Reserve located? Co state re Sariska Tiger Reserve achi? Odisha, Madhya Pradesh, Rajasthan, West Bengal. In which state is the Sariska Tiger Reserve is located? Odisha, Madhya Pradesh, Rajasthan, West Bengal. सरिस्का टाइगर रिजर्व उड़ीसा, मध्य प्रदेश, राजस्थान ना वेस्ट बंगाल। तो सरिस्का टाइगर रिजर्व कथा भी आसे कोड़ी अच्छी राजस्थान। एंड आम जान रखा दरकार राजस्थान रो कोड़ी डिस्ट्रिक्ट अच्छी अलवर। एंड केते स्क्वायर किलोमीटर 881 स्क्वायर किलोमीटर। केबे एस्टैब्लिश हेतला सरिस्का टाइगर रिजर्व 1979। सरिस्का टाइगर रिजर्व सिचुएटेड इन अलवर डिस्ट्रिक्ट ऑफ राजस्थान। एंड केते स्क्वायर किलोमीटर ना 881 स्क्वायर किलोमीटर। केबे एस्टैब्लिश हेतला ना 1979। ठीक अछि। टाइगर रिजर्व कथा आसला वाला टाइगर डे कथा मते हम मन रखबा दरकार। इंटरनेशनल टाइगर डे फॉल्स which of this month? तो कौ तारीख रे बा कौ डेट रे आमे इंटरनेशनल टाइगर डे को ऑब्जर्व करू छे बा इंटरनेशनल टाइगर डे टा कौ डेटा का इंटरनेशनल टाइगर डे कहू छन। जुलाई 29, सेप्टेम्बर 30, अगस्त 5, जून 18। इंटरनेशनल टाइगर डे। इंटरनेशनल टाइगर डे आसले तुमको बायहट करिवार अछि जुलाई 29, क्लियर। इंटरनेशनल टाइगर डे जके में ग्लोबल टाइगर डे मध्ये कहूछन, क्लियर। एंड समस्त मन रखे दरकार 2021 रे जे हम इंटरनेशनल टाइगर डे को सेलिब्रेट करी छे तर थीम कोन थला, देयर सर्वाइवल इज आवर हैंड्स। Their survival is our hands is the theme of International Tiger Day. International Tiger Day theme कौन थला? Their survival is our hands. 2021 theme टा थला। Doubt clear? बुझी पर ले? Where is the headquarter of the International Energy Agency? International Energy Agency का headquarter टा कोड़े ची। Who can say? क्या कोई पर भी question answer? इड़ा वड़ी easy question टा। अच्छा तुम बर्थडे अपरिजित, अच्छा ठीक अछि। अपरिजित कर बर्थडे टाइगर डे दिन अपरिजित कर बर्थडे, तो से दिन समस्त टाइगर डे दिन अपरिजित रो बर्थडे भी सेलिब्रेट करबा पय समस्त जीवा ला ना कोन क्वेश्चन समस्त। चलो वेरी गुड, बहुत बढ़िया अपरिजित। वेयर इज द हेडक्वार्टर ऑफ द इंटरनेशनल एनर्जी एजेंसी लोकेटेड? इंटरनेशनल एनर्जी एजेंसी रो हेडक्वार्टर कोड अछि स्मृति कौन हम प्यारिस फ्रांस। हेडक्वार्टर कौटी अच्छी प्यारिस फ्रांस। केतटा कंट्री को नहीं कि मान मेंबर कंट्री केते ना 30 आसे। एग्जीक्यूटिव डायरेक्टर आप मन रखे पे बिरोल है फती विरोल, फती विरोल एग्जीक्यूटिव डायरेक्टर। एंड डेप्यूटी एग्जीक्यूटिव डायरेक्टर मन रखे पे बुडसे वर्लिक है बुडसे वर्लिक। केबे एस्टैब्लिश होता नवंबर 1974 कौन ना इंटरनेशनल एनर्जी एजेंसी, क्लियर। इंटरनेशनल एनर्जी एजेंसी तार हेडक्वार्टर अच्छे अपन पेरिस फ्रांस। एंड अपन मन रखा दरकार
କଣ ଆସିଲା ନା ଆପଣଙ୍କୁ ଯୋଉଟା କି କହିଲି କେବେ ଏଷ୍ଟାବ୍ଲିଶ ହେଇଥିଲା ନା ନଭେମ୍ବର 1974 ରେ ଡେପୁଟି ଏକ୍ଜିକ୍ୟୁଟିଭ ଡାଇରେକ୍ଟର କିଏ ନା ପୁର୍ସେ ୱର୍ଲିକ୍ ଅଛନ୍ତି ହେଲା ଇନ୍ ୱିଚ୍ ଇଣ୍ଡିଆନ୍ ଷ୍ଟେଟ୍ ଇଜ୍ ଦ ମୁକୁନ୍ଦାରା ହିଲ୍ ନ୍ୟାସନାଲ୍ ପାର୍କ ସିଚୁଏଟେଡ୍ ମୁକୁନ୍ଦାରା ଜଲ୍ଦି ଆନ୍ସର କହିବେ ସମସ୍ତେ ସୁଜିତ ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ହେଇଛି ନା ମାନେ ପ୍ରୋବ୍ଲେମ କ'ଣ ହେଇଛି ନା ମୁଁ ସ୍କ୍ରିନକୁ ଆସିବି ମାନେ କ'ଣ କ୍ୟାମେରାଟାର ଟିକେ ଲ୍ୟାପଟପ୍ ଟିକେ ଜଷ୍ଟ ଖାଲି ମାନେ ଟିକେ ପ୍ରୋବ୍ଲେମ ଅଛି କାଲିଠୁ ଠିକ୍ ଠାକ୍ ହେଇଯିବ ହେଲା କାଲିଠୁ ଠିକ୍ ଠାକ୍ ହେଇଯିବ କାଲିଠୁ ପୁରା ସ୍କ୍ରିନକୁ ଆସିବା ଧମାଲ କରିବ ପୁରା ପୁରା ଧମାଲ କରିବ ସମସ୍ତଙ୍କ ସହିତ ମୁଁ ଡିସ୍କସନ୍ କରିବି ସ୍କ୍ରିନକୁ ପକ୍କା ଆସିବି କାଲିଠୁ ନା ନା ପକ୍କା ପକ୍କା ଆସିବି ସ୍କ୍ରିନକୁ ଆସିବିନି ଆମ ପିଲାମାନେ କହିବେ ସ୍କ୍ରିନକୁ ଆସିବି ପୁରା ଧମାଲ କରିବା କାଲିଠୁ ଓକେ ଡୋଣ୍ଟ ୱରି କିଏ କହିପାରେ ମୁକୁନ୍ଦରା ହିଲ୍ସ ନ୍ୟାସନାଲ ପାର୍କ ଜଲ୍ଦି ଆନ୍ସର କହିବେ ସମସ୍ତେ ହିମାଚଳ ପ୍ରଦେଶ ମଧ୍ୟପ୍ରଦେଶ ରାଜସ୍ଥାନ ନା ଉତ୍ତରାଖଣ୍ଡ କଣ ହବ ପ୍ରଜ୍ଞା ମହାପାତ୍ର ଆଲିସା ଖଣ୍ଡେଲୱାଲ ଅନୁ ବିଶ୍ୱଜିତ ମମିତା ସିଲି ମୁର୍ମୁ ଚୁମକି ଦୀପ୍ତିମୟୀ ସମସ୍ତେ ଆନ୍ସର କହିଛନ୍ତି ଦୀପ୍ସିତା ସମସ୍ତେ ଆନ୍ସର କହିଛନ୍ତି ଭେରି ଗୁଡ୍ ଅପରିଚିତ କହୁଛନ୍ତି ରାଜସ୍ଥାନ ଆଚ୍ଛା ତ ମନେ ରଖି ମୁକୁନ୍ଦରା ଯଦି କ୍ୱେଶ୍ଚିନ୍ ଆସେ ଆପଣଙ୍କର ହିଲ୍ ନ୍ୟାସନାଲ ପାର୍କ ଟା କୋଉଠି ଅଛି ଆପଣ ମନେ ରଖିବା ଦରକାର ରାଜସ୍ଥାନର ଅଛି ଓକେ ଏଣ୍ଡ ସୁଜିତ କେବେ ଏଷ୍ଟାବ୍ଲିଶ ହେଇଥିଲା ବାବା 2004 ଏଇଟା ଏଷ୍ଟାବ୍ଲିଶ ହେଇଥିଲା କ୍ଲିୟର ବୁଝିପାରିଲେ ଲୋକେସନ ରାଜସ୍ଥାନ ଏଣ୍ଡ କେବେ ଏଷ୍ଟାବ୍ଲିଶ ହେଇଥିଲା 2004 2004ରେ କେତେ ସ୍କୋୟାର କିଲୋମିଟର ନା 759.99 ସ୍କୋୟାର କିଲୋମିଟର ଓକେ ମୁକୁନ୍ଦରା ଆସିଲେ କଣ ହବ ଆପଣଙ୍କର ନା ରାଜସ୍ଥାନ ଚାଲ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ହେଲା ସମ୍ପୂର୍ଣ୍ଣାନନ୍ଦ ସ୍ପୋର୍ଟସ ଷ୍ଟାଡିୟମ ଇଜ୍ ଲୋକେଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ କୋଉ ଷ୍ଟେଟରେ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ସ୍ପୋର୍ଟସ ଷ୍ଟାଡିୟମ ଅଛି ଉତ୍ତରପ୍ରଦେଶ ବିହାର ଗୁଜରାଟ ନା ଆପଣଙ୍କର ହରିୟାଣା ଜଲ୍ଦି ଆନ୍ସର କରିବେ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ସ୍ପୋର୍ଟସ ଷ୍ଟାଡିୟମ ଇଜ୍ ଲୋକେଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ ଉତ୍ତରପ୍ରଦେଶ ବିହାର ଗୁଜରାଟ ନା ହରିୟାଣା କିଏ କହିପାରିବେ ଜଲ୍ଦି ଆନ୍ସର କହିବେ ଏଣ୍ଡ ସେସନକୁ ସମସ୍ତେ ଟିକେ ଲାଇକ୍ କରିଦେବେ ମମତା ଆନ୍ସର କଣ ହବ ସରି ମମିତା ମମିତା ମାଝୀ ମଧୁସ୍ମିତା ମହାପାତ୍ର ବିଏମ୍ କ୍ରିଏସନ କଣ ହବ ବାବା ସ୍ମୃତି ସୁଜିତ ଇନକ୍ରେଡେବୁଲ ଇଣ୍ଡିଆ ଏ ଯେ ସତ୍ୟରଞ୍ଜନ ଯିଏ ନଥିଲେ କି ସେ ଇନକ୍ରେଡେବୁଲ ଇଣ୍ଡିଆ ନାଁ ଚେଞ୍ଜ କରିଦେଇଛନ୍ତି ମୁଁ ଜାଣିଛି ପକ୍କା ସତ୍ୟରଞ୍ଜନଟା ଇନକ୍ରେଡେବୁଲ ଇଣ୍ଡିଆ ନାଁ ଚେଞ୍ଜ କରିଦେଇଛି ଆଚ୍ଛା ଠିକ ଅଛି ବହୁତ ଭଲ ଲାଗିଲା ଇନକ୍ରେଡେବୁଲ ଇଣ୍ଡିଆ ଆଚ୍ଛା ଠିକ ଅଛି ବହୁତ ବଢିଆ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ସ୍ପୋର୍ଟସ ଷ୍ଟାଡିୟମ ଇଜ୍ ଲୋକେଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ ଇଣ୍ଡିଆର କୋଉ ଷ୍ଟେଟରେ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ସ୍ପୋର୍ଟସ ଷ୍ଟାଡିୟମ ଅଛି ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ସ୍ପୋର୍ଟସ ଷ୍ଟାଡିୟମ ତାକୁ ଆମେ ସିଗ୍ରା ଷ୍ଟାଡିୟମ କୁହାଯାଏ ପିଲା ସିଗ୍ରା ଏଣ୍ଡ କୋଉଠି ଅଛି ନା ବାରଣାସୀରେ ଅଛି ବାରଣାସୀ ଉତ୍ତରପ୍ରଦେଶ ଏଷ୍ଟାବ୍ଲିଶ ହେଇଥିଲା କେବେ 1964 ଏଷ୍ଟାବ୍ଲିଶ ହେଇଥିଲା ହେଲା ବୁଝିପାରିଲ ଉତ୍ତରପ୍ରଦେଶ ବାରଣାସୀ ହେଲା ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ସ୍ପୋର୍ଟସ ଷ୍ଟାଡିୟମ କୁ ସିଗ୍ରା ଷ୍ଟାଡିୟମ କୁ ସିଗ୍ରା ଷ୍ଟାଡିୟମ ଏସ୍ପି ସେଥୁରମନ ଏସ୍ପି ସେଥୁରମନ ଇଜ୍ ଆସୋସିଏଟେଡ୍ ୱିଥ୍ ୱିଚ୍ ସ୍ପୋର୍ଟସ ଏସ୍ପି ସେଥୁରମନ ଇଟ୍ସ ଆସୋସିଏଟେଡ୍ ୱିଥ୍ ୱିଚ୍ ସ୍ପୋର୍ଟସ ଆରେ ମୁଁ ଜାଣିପାରିବିନି ନା କଣ ଆରେ ତମମାନେ ସହିତ ଏତେ ଦିନ କ୍ଲାସେସ କଲିଣି ତମମାନେ କମେଣ୍ଟ ଦେଖିଲେ ମୁଁ ଜାଣିପାରିବିନି କିଏ କଣ କୋଉ ଷ୍ଟୁଡେଣ୍ଟ କଣ ନାଁ ଚେଞ୍ଜ କର ତୁ ଜାଣିପାରିବିନି ହାଁ ସତ୍ୟକୁ ଜାଣିପାରିବିନି ନା ଗୁଲୁ ନା ସିଙ୍ଗମକୁ ଜାଣିପାରିବିନି ନା ସ୍ମୃତି ଜାଣିପାରିବି ନା ଚୁମକି ପିଏମ୍ କ୍ରିଏସନ ସମସ୍ତଙ୍କୁ ଜାଣିପାରିବିନି କେମିତି କହିଲ ହାଁ ଆମର ସ୍ମୃତି ରଞ୍ଜନ ଗୋଟେ କ୍ୱେଶ୍ଚିନ୍ ପଚାରିଲେ ତାର ଏକ୍ସପ୍ଲାନେସନ କରିକି କହିଥିବି ତ ମୁଁ ପକ୍କା ଜାଣିଦେବି ସ୍ମୃତି ରଞ୍ଜନ ଏଇଟା ଆମ ସୁଜିତକୁ ବି ଜାଣିଦେବି ଚିନ୍ମୟୀକୁ ଜାଣିଦେବି ସମସ୍ତଙ୍କୁ ଜାଣିପାରିବି ଆମ ଆମର ସିଙ୍ଗମକୁ ବି ଜାଣିଦେବି ସମସ୍ତଙ୍କୁ ଜାଣିପାରିବି ଓକେ ମୋଟେରା ଷ୍ଟାଡିୟମ ହଁ ଗୁଜରାଟ ଯୋଉଟା କି ନରେନ୍ଦ୍ର ମୋଦି ଷ୍ଟାଡିୟମ ଆଚ୍ଛା ଭେରି ଗୁଡ୍ ଓକେ ଏସ୍ପି ସେଥୁରମନ ଇଜ୍ ଆସୋସିଏଟେଡ୍ ୱିଥ୍ ୱିଚ୍ ସ୍ପୋର୍ଟସ ଆସିଲେ କଣ ହବ ନା ସମସ୍ତେ ମନେ ରଖିବେ ପିଲାମାନେ କୋଉ ସ୍ପୋର୍ଟସ ସହିତ ଆସୋସିଏଟେଡ୍ ନା ମନେ ରଖିବେ ଚେସ୍ ସହିତ ଓକେ କ୍ଲିୟର ସେଥୁରମନ ପାନାୟାପାନ
ଆପଣମାନେ ମନେ ରଖିବା ଦରକାର ବା ଆମେ ଯୋଉଟା କି ଏସପି ସେଥୁରମନ କହୁଛନ୍ତି ଜଣେ ଇଣ୍ଡିଆନ ଚେସ୍ ଗ୍ରାଣ୍ଡ ମାଷ୍ଟର ହେଲା ଜଣେ ଇଣ୍ଡିଆନ ଚେସ୍ ଗ୍ରାଣ୍ଡ ମାଷ୍ଟର ଅଲ୍ କ୍ଲିୟର ତ ମନେ ରଖିବେ ତ କୋଉ ସ୍ପୋର୍ଟସ ସହିତ ଆସୋସିଏଟେଡ୍ ସିଏ ନା ଚେସ୍ ସହିତ ଏଇ କ୍ୱେଶ୍ଚିନ୍ ଆନ୍ସର କିଏ କହିପାରିବ ଇଜି କ୍ୱେଶ୍ଚିନ୍ଟା ଲୋପାମୁଦ୍ରା ରାଉତ ପକ୍କା ଜାଣିଛି ତମକୁ ଜାଣିପାରିବେନି କି ତମକୁ ପକ୍କା ପକ୍କା ଜାଣିପାରିବେ ୱେର୍ ଇଜ୍ ଦ ହେଡକ୍ୱାର୍ଟର୍ସ ଅଫ୍ ଦ ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ୟୁଏନ୍ଡିପି ଲୋକେଟେଡ୍ ୟୁଏନ୍ଡିପିର ହେଡକ୍ୱାର୍ଟରଟା କୋଉଠି ଅଛି ଜଲ୍ଦି ଆନ୍ସର କରିବେ ୟୁଏନ୍ଡିପି ହେଡକ୍ୱାର୍ଟର ୱେର୍ ଇଜ୍ ଦ ହେଡକ୍ୱାର୍ଟର୍ସ ଅଫ୍ ଦ ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ୟୁଏନ୍ଡିପିର ହେଡକ୍ୱାର୍ଟର କିଏ କହିପାରିବେ ଜଲ୍ଦି ଆନ୍ସର କରନ୍ତୁ ବିଦ୍ୟାଧର ଆନ୍ସର କ'ଣ ହବ ଗୁଲୁ ବାବୁ ସମଥିଂ ତମର ନା ସୁଶାନ୍ତ ପ୍ରଧାନ ବୋଧେ ସୁଶାନ୍ତ ନା ସୁକାନ୍ତ ପ୍ରଧାନ ତମ ନା ଜାଣିନି ଭାବୁଛ ନା କ'ଣ ଜାଣିଛି ୱେର୍ ଇଜ୍ ଦ ହେଡକ୍ୱାର୍ଟର ଅଫ୍ ଦ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ୟୁଏନ୍ଡିପି ଲୋକେଟେଡ୍ ୟୁଏନ୍ଡିପି ଜଲ୍ଦି ଆନ୍ସର କହିବେ ତ ମୁଁ ଏଇଟା କହିଦଉଛ ଆନ୍ସର କହିଦଉଛି ତ ମୁଁ ଏଇଟା କହିଦଉଛି ଆନ୍ସର କ'ଣ ହବ ନା ଆପଣ ନ୍ୟୁୟର୍କ ହବ ଠିକ ଅଛି କ୍ଲିୟର ବୁଝିପାରିଲ ତ ହେଡକ୍ୱାର୍ଟର କୋଉଠି ଅଛି ନ୍ୟୁୟର୍କ କେବେ ଫର୍ମେସନ ହେଇଥିଲା ନା 22 ନଭେମ୍ବର 1965 ରେ ଏଇଟା ଫର୍ମେସନ ହେଇଥିଲା କ୍ଲିୟର ଆଣ୍ଡ ମନେ ରଖିବା ଦରକାର ପିଲାମାନେ କ୍ଲିୟର ହେଡକ୍ୱାର୍ଟର ଅଛି ନ୍ୟୁୟର୍କ ସିଟି ଆଣ୍ଡ ମନେ ରଖି ହେଡ୍ କିଏ ଅଛନ୍ତି ମନେ ରଖି ଆଚିନ ଓକେ ଷ୍ଟେନର ହେଲା ଷ୍ଟେନର ଅଲ୍ କ୍ଲିୟର ବୁଝିପାରିଲେ ଷ୍ଟେନର ବୁଝିଲ ତାର ହେଡ୍ କିଏ ଅଛନ୍ତି ନା ଷ୍ଟେନର ଆଣ୍ଡ ୟୁଏନ୍ଡିପି ର ହେଡକ୍ୱାର୍ଟର ନ୍ୟୁୟର୍କ ସିଟି କେବେ ଫର୍ମେସନ ହେଇଥିଲା ନା 1965 1965 ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଫର୍ମେସନ ହେଇଥିଲା ସରି ଅଲ୍ କ୍ଲିୟର ହଁ ଭେରି ଗୁଡ୍ ୟୁଏନ୍ଡିପି ଷ୍ଟାଣ୍ଡ ଫର୍ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ନ୍ୟୁୟର୍କ ସିଟି ୟୁନାଇଟେଡ୍ ଷ୍ଟେଟ୍ସ ହଁ ଷ୍ଟେନର୍ ଯେ କି ତାର ହେଡ୍ ଅଛନ୍ତି ହଁ ଚାଲ ଭେରି ଗୁଡ୍ ବହୁତ ବଢିଆ ନେକ୍ସଟ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ଫାଷ୍ଟ ପେପର୍ ମିଲ୍ ଅଫ୍ ଓଡ଼ିଶା ଓଡ଼ିଶାର ଫାଷ୍ଟ ପେପର୍ ମିଲ୍ ନା କିଏ କହିପାରିବେ ହାପି ମଧୁସ ବ୍ଲଗ ଜାଣିଲା ଭଳିଆ ତ ଲାଗୁଛି ହାପିସ ମଧୁସ ବ୍ଲଗ ଜାଣିଲା ଭଳି ଲାଗୁଛି ଆନ୍ସର କହିବେ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ଫାଷ୍ଟ ପେପର୍ ମିଲ୍ସ ଅଫ୍ ଓଡ଼ିଶା ଓଡ଼ିଶାର ଫାଷ୍ଟ ପେପର୍ ମିଲ୍ଟା କୋଉଟା ଓଡ଼ିଶା ପେପର୍ ୱାର୍କ ଓରିଏଣ୍ଟ ପେପର୍ ମିଲ୍ ହିକି ପେପର୍ ମିଲ୍ ନନ୍ ଅଫ୍ ଦ ଏବୋଭ୍ ଜଲ୍ଦି ଆନ୍ସର କୁହନ୍ତୁ ଜଲ୍ଦି ଆନ୍ସର କହିବେ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ଫାଷ୍ଟ ପେପର୍ ମିଲ୍ସ ଅଫ୍ ଓଡ଼ିଶା କଣ ହବ ଭେରି ଗୁଡ୍ ଓରିଏଣ୍ଟ ପେପର୍ ମିଲ୍ କେବେ ଏଇଟା ଷ୍ଟାର୍ଟ ହେଇଥିଲା ଫାଉଣ୍ଡେଡ୍ ହେଇଥିଲା କେବେ 1936 ଆଣ୍ଡ କୋଉଠି ଅଛି ବ୍ରଜରାଜ ନଗର ଝାରସୁଗୁଡା କୋଉଠି ଅଛି ବ୍ରଜରାଜ ନଗର ଝାରସୁଗୁଡାରେ ଅଛି ନା କଣ ଓରିଏଣ୍ଟ ପେପର୍ ମିଲ୍ କେବେ ଫାଉଣ୍ଡେଡ୍ ହେଇଥିଲା 1936 ଏଇ କ୍ୱେଶ୍ଚିନ୍ଟା ତ ଇଜି କ୍ୱେଶ୍ଚିନ୍ଟା ତମେ କହିଦବ ଏଇ କ୍ୱେଶ୍ଚିନ୍ଟା ତମେ କହିଦବ ଦ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ଆଣ୍ଡ ୱେଲି ଅଫ୍ ଫ୍ଲାୱାର ନ୍ୟାସନାଲ୍ ପାର୍କ ଏଇଟା ଇଜି କ୍ୱେଶ୍ଚିନ୍ଟା କହିଦବ ନା 36 ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ଆଣ୍ଡ ୱେଲି ଅଫ୍ ଫ୍ଲାୱାର୍ସ ନ୍ୟାସନାଲ୍ ପାର୍କ ଇଜ୍ ଏନ୍ ୟୁନେସ୍କୋ ୱାର୍ଲ୍ଡ ହେରିଟେଜ୍ ସାଇଟ୍ ଲୋକେଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ ଇଜି କ୍ୱେଶ୍ଚିନ୍ଟା କହିପାରିବେ କୁହନ୍ତୁ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ଆଣ୍ଡ ଭେଲି ଅଫ୍ ଫ୍ଲାୱାର୍ସ ନ୍ୟାସନାଲ୍ ପାର୍କ ଯୋଉଟା କି ୟୁନେସ୍କୋର ୱାର୍ଲ୍ଡ ହେରିଟେଜ୍ ସାଇଟ୍ ଅଣ୍ଡର ଅଛି କୋଉ ଷ୍ଟେଟ୍ର ଅଛି ଇଜି କ୍ୱେଶ୍ଚିନ୍ଟା ଏଇଟା କହିଦେବ ସମସ୍ତେ ଜାଣିଛି ଭେରି ଗୁଡ୍ ଭେରି ଗୁଡ୍ ମୁଁ କହିଦେବି ଏଇଟା ସମସ୍ତେ ଜାଣିଛନ୍ତି ଏଇଟା କ'ଣ ହବ ଉତ୍ତରାଖଣ୍ଡ ହେଲା ଦ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ଆଣ୍ଡ ଭେଲି ଅଫ୍ ଫ୍ଲାୱାର ନ୍ୟାସନାଲ୍ ପାର୍କ ଇଜ୍ ଏନ୍ ୟୁନେସ୍କୋ ୱାର୍ଲ୍ଡ ହେରିଟେଜ୍ ସାଇଟ୍ ସିଚୁଏଟେଡ୍ ଇନ୍ ଉତ୍ତରାଖଣ୍ଡ ଭେରି ଗୁଡ୍ ଏଇ କ୍ୱେଶ୍ଚିନ୍ଟାର ଆନ୍ସର କିଏ କହିପାରିବ ଦେଖିବା ୱେର୍ ଇଜ୍ ଦ ହେଡକ୍ୱାର୍ଟର ଅଫ୍ ଦ ଇଣ୍ଟରନ୍ୟାସନାଲ୍ ଚେସ୍ ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଚେସ୍ ଫେଡେରେସନ୍ର ହେଡକ୍ୱାର୍ଟରଟା କୋଉ ଜାଗାରେ ଅଛି ବା ଆମେ କହୁଛେ ୱାର୍ଲ୍ଡ ଚେସ୍ ଫେଡେରେସନ୍ର ହେଡକ୍ୱାର୍ଟରଟା କୋଉ ଜାଗାରେ ଅଛି କିଏ କହିପାରିବେ କୁଲାଲମ୍ପୁର ମାଲେସିଆ ନା ଲୁଜାନେ ସ୍ୱିଜରଲ୍ୟାଣ୍ଡ ନା ମୁନିଚ୍ ଜର୍ମାନୀ ନା ବୁଦାପେଷ୍ଟ ହଙ୍ଗେରୀ କିଏ କହିପାରିବ ୱେର୍ ଇଜ୍ ଦ ହେଡକ୍ୱାର୍ଟର ଅଫ୍ ଦ ଇଣ୍ଟରନ୍ୟାସନାଲ୍ ଚେସ୍ ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଚେସ୍ ଫେଡେରେସନ୍ର ହେଡକ୍ୱାର୍ଟରଟା କୋଉ ଜାଗାରେ ଅଛି ବୁଦାପେଷ୍ଟ ହଙ୍ଗେରୀ
ମୁନିଚ୍ ଜର୍ମାନି, ଲୁଜାନେ ସ୍ୱିଜରଲ୍ୟାଣ୍ଡ ନା କୁଲାଲମ୍ପୁର ମାଲେସିଆ? ଜଲ୍ଦି ଆନ୍ସର୍ କହିବି। କ'ଣ ଆନ୍ସର୍ ମନେ ରଖିବେ? ଲୁଜାନେ ସ୍ୱିଜରଲ୍ୟାଣ୍ଡ। କ୍ଲିୟର? ବୁଝିପାରିଲେ ବୁଝିଲେ ନା ନାହିଁ? ଆଣ୍ଡ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆଣ୍ଡ ମନେ ରଖିପାରିଲେ? କ୍ଲିୟର? ଆଣ୍ଡ କେବେ ଫର୍ମେସନ ହେଇଥିଲା? ଜୁଲାଇ 20, 1924। ଆଣ୍ଡ ହ୍ୟାଡ୍ ପ୍ରେସିଡେଣ୍ଟ କିଏ? ଆର୍କାଡି ୱର୍କୋବିଚ୍। ହେଲା, ୱର୍କୋବିଚ୍। ଠିକ ଅଛି, ୱର୍କୋବିଚ୍। ଇନ୍ ଇଣ୍ଡିଆ ଦ ହିନ୍ଦୀ ଦିବସ କିଏ କହିପାରିବେ? ହିନ୍ଦୀ ଦିବସ, ହିନ୍ଦୀ ଦିବସ କିଏ କହିପାରିବେ? ଜଲ୍ଦି ଆନ୍ସର କୁହନ୍ତୁ। ହିନ୍ଦୀ ଦିବସ ଇଟ୍ସ ମାର୍କ ଡନ୍ ହ୍ୱିଚ୍ ଥ୍ରୀ ଡେଜ୍? ହ୍ୱିଚ୍ ଦିସ୍ ଡେଜ୍? କୋଉ ଦିନ ଆମେ ହିନ୍ଦୀ ଦିବସ ହିସାବରେ ଆମେ ସେଲିବ୍ରେଟ କରୁଛୁ? ହିନ୍ଦୀ ଦିବସ 20 ନଭେମ୍ବର, 14 ସେପ୍ଟେମ୍ବର, 25 ଅଗଷ୍ଟ, 11 ଜୁଲାଇ। ହିନ୍ଦୀ ଦିବସ ସମସ୍ତେ ଏଠି ସେସନକୁ ଲାଇକ୍ କରିଦେବେ। କ୍ଲିୟର? ତମର କି ହିନ୍ଦୀ ଦିବସ ଆସିଲେ ସେପ୍ଟେମ୍ବର 14 ହିନ୍ଦୀ ଦିବସ? ଡାଉଟ କ୍ଲିୟର? କ୍ଲିୟର? ହିନ୍ଦୀ ଦିବସ ଯେଉଁଟାକି ଆପଣଙ୍କୁ ମନେ ରଖିବା ଦରକାର, କେବେ ସେଲିବ୍ରେଟ କରାଯାଏ ନା ସେପ୍ଟେମ୍ବର 14। କ୍ଲିୟର? ସେପ୍ଟେମ୍ବର 14 ହିନ୍ଦୀ ଦିବସ। ନେକ୍ସଟ, ୱେର୍ ଇଜ୍ ଦ 30 ନମ୍ବର କ୍ୱେଶ୍ଚନ, ୱେର୍ ଇଜ୍ ଦ ହେଡକ୍ୱାର୍ଟର୍ସ ଅଫ୍ ବ୍ୟାଡମିଣ୍ଟନ ୱାର୍ଲ୍ଡ ଫେଡେରେସନ? ବ୍ୟାଡମିଣ୍ଟନ ୱାର୍ଲ୍ଡ ଫେଡେରେସନର ହେଡକ୍ୱାର୍ଟରଟା କୋଉଠି ଅଛି? ୱେର୍ ଆର୍ ଦ ହେଡକ୍ୱାର୍ଟର୍ସ ଅଫ୍ ବ୍ୟାଡମିଣ୍ଟନ ୱାର୍ଲ୍ଡ ଫେଡେରେସନ? ଇଂଲଣ୍ଡ, ଫ୍ରାନ୍ସ, ମାଲେସିଆ ନା କାନାଡା? ୟେସ୍, ଟୁ ପ୍ରମୋଟ ହିନ୍ଦୀ ଲାଙ୍ଗୁଏଜ। ବିଏମ୍ କ୍ରିଏସନ ଭାଇ ମୁଁ ଜାଣିନି ତମ ନାଁଟା କଣ। ଚାଲ ଠିକ ଅଛି, ୱେର୍ ଆର୍ ଦ ହେଡକ୍ୱାର୍ଟର୍ସ ଅଫ୍ ବ୍ୟାଡମିଣ୍ଟନ ୱାର୍ଲ୍ଡ ଫେଡେରେସନ? ବ୍ୟାଡମିଣ୍ଟନ ୱାର୍ଲ୍ଡ ଫେଡେରେସନ ହେଡକ୍ୱାର୍ଟର୍ଟା କୋଉଠି? ସମସ୍ତେ ଏହି ସେସନକୁ ଲାଇକ୍ କରିବା। ଇଂଲଣ୍ଡ, ଫ୍ରାନ୍ସ, ମାଲେସିଆ ୟା କାନାଡା? ଜଲ୍ଦି କଣ ଆନ୍ସର ନା ଯୋଉଟା କି କଣ ନା ଚୁମକି ପଚାରୁଥିଲେ ଏଣ୍ଡ ସୁଜିତ ଆନ୍ସର କହିଥିଲେ। ମୁଁ କାହିଁକି କହିଲିନି ଚୁମକି ନା, ଯେହେତୁ ଲାଷ୍ଟ କ୍ୱେଶ୍ଚିନ ଆମର ଥିଲା ସେଥିପାଇଁ ମୁଁ କହିଲିନି ତମକୁ। କ୍ଲିୟର? ବୁଝିଲ? ରାଇଟ ୟାର ଚୁମକି ସ୍ୱାଇଁ, ତମେ ଯୋଉଟା ପଚାରୁଥିଲେ ଏଣ୍ଡ ସୁଜିତ ଯୋଉଟାକି ଆନ୍ସର କହିଥିଲେ। ଠିକ ଅଛି, ବ୍ୟାଡମିଣ୍ଟନ ୱାର୍ଲ୍ଡ ଫେଡେରେସନ ବିଡବ୍ଲ୍ୟୁଏଫ୍ ଯୋଉଟାକି କୁହାଯାଏ। ଠିକ ଅଛି, କ୍ଲିୟର? ହେଡକ୍ୱାର୍ଟରଟା କୋଉଠି ଅଛି? ଆମେ କହୁଛେ ଗୋଟେ ଇଣ୍ଟରନ୍ୟାସନାଲ ଗଭର୍ଣ୍ଣିଂ ବଡି, ଆଣ୍ଡ ଆମେ କହିପାରିବା ହେଡକ୍ୱାର୍ଟର କୋଉଠି ଅଛି ନା କୁଲାଲମ୍ପୁର ମାଲେସିଆର ଅଛି। କେବେ ଫାଉଣ୍ଡେଡ ହେଇଥିଲା? କେବେ ଫାଉଣ୍ଡେଡ ହେଇଥିଲା ନା ସମସ୍ତେ ମନେ ରଖିବେ, ଯୋଉଟାକି 5 ଜୁଲାଇ 1934 ରେ ଫାଉଣ୍ଡେଡ ହେଇଥିଲା। ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ ଜାଣି ରଖିବା ଦରକାର। କ୍ଲିୟର? କଣ ନା ଯୋଉଟାକି ଆପଣ କେତେଟା ମେମ୍ବର କଣ୍ଟ୍ରି କେତେ ନା 194। ଆଣ୍ଡ ଆପଣ ମନେ ରଖିବା ଦରକାର କି ନା ଯୋଉଟାକି ତାଙ୍କ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ପୋଲ ଏରିକ ହୋୟାର ଲାର୍ସେନ। ହେଲା, ପୋଲ ଏରିକ ହୋୟାର ଲାର୍ସେନ ଯିଏକି ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି କାହାର ନା ବ୍ୟାଡମିଣ୍ଟନ ୱାର୍ଲ୍ଡ ଫେଡେରେସନ। ବୁଝିପାରିଲେ? ଆଣ୍ଡ ହେଡକ୍ୱାର୍ଟର କୋଉଠି ଅଛି ନା କୁଲାଲମ୍ପୁର ମାଲେସିଆ। ଠିକ ଅଛି, କ୍ଲିୟର? ବୁଝିପାରିଲେ ସମସ୍ତେ? ଆଣ୍ଡ ଆଟା 24/7 ଷ୍ଟୋର ରେ ଡିଫରେଣ୍ଟ ବେଚ୍ ଅଛି, ପ୍ରତୀକ୍ଷା, ପ୍ରତିଜ୍ଞା, ସଂକଳ୍ପ, ଅଭିପ୍ସ ଆଣ୍ଡ ଇ ବୁକ୍, ତା ସହିତ ଓଡ଼ିଆ ଷ୍ଟେଟ ଏକ୍ସାମ ମହାପେକ୍। ଆଣ୍ଡ ତା ସହିତ ଆପଣଙ୍କର କଣ ଅଛି ନା ଆପଣଙ୍କୁ ଜାଣି ରଖିବା ଦରକାର, ଟେଷ୍ଟ ସିରିଜ ମଧ୍ୟ ଅଛି ଆଟା 24/7 ଷ୍ଟୋର ରେ। ଓକେ, ଟେଷ୍ଟ ସିରିଜ ମଧ୍ୟ ଅଛି। ଆଣ୍ଡ ଆପଣ ଯେମାନେ ସଏଲ କନଜରଭେସନ ଏକ୍ସଟେନସନ ୱାର୍କର ଆପଣ ଏକ୍ସାମ ଦେବା ପାଇଁ ଯାଉଛନ୍ତି, ତା ପାଇଁ ମଧ୍ୟ ଟେଷ୍ଟ ସିରିଜ ଆଟା 24/7 ଷ୍ଟୋର ଏଭେଲେବୁଲ ଅଛି। ଯଦି ଆପଣ ଚାହୁଁଛନ୍ତି ଏଇ ଯୋଉ ଟେଷ୍ଟ ସିରିଜକୁ ଏନରୋଲ କରିପାରିବେ।
एनरोल कला बेले मो प्रोमो कोड Y281 को यूज करे पई भूली बेनी Y281 प्रोमो कोड को यूज करी आपण पेज को एनरोल करबे ठीक अछि एंड ठीक सतरे राज्य अथरे मिसिबा आउथरे सतरे म आपणन पाखु आसीबी किछ इंपोर्टेंट साइंस रो क्वेश्चंस को लेके आज म आउथरे आसीबी आपणन पाखु फिजिक्स क्वेश्चन लेके आसीबी ठीक सतरे रे आज पाखा पाखी टॉप 50 एमसीक्यू क्वेश्चंस को डिस्कशन करबा एवरीडे आमे एंती डिस्कशन करि आसे सबु दिन ठीक 4टा रे म आपणन को पई स्टैटिक सेशन लेके आसीबी एवरीडे ठीक 4टा रासिया स्टैटिक सेशन रे एंड ठीक 17टा रासिबा साइंस सेशन रे थैंक यू एवरीवन ठीक 7टा रे मिसिबा साइंस सेशन रे एंड टाइम कम अछि आपण मानको पाखरे प्रिपरेशन को पूरा जबरदस्त प्रिपरेशन करंतु एंड आपण माने जो ड्रीम देखि चंती आपण मानको एम जहा अछि आपण मानको फाइनल डेस्टिनेशन रे पहुंचबार अछि त आपण को फाइनल डेस्टिनेशन होछि आपण को ड्रीम जॉब आपण ड्रीम जॉब को अचीव करबार अछि त सेति पई आपण मानको भलसे प्रिपरेशन करिकि आपण को जॉब को बा आपण को फाइनल डेस्टिनेशन आपण मानको पहुंचबार अछि एंड फाइनल डेस्टिनेशन रे पहुंचबा पई केवल भाबिले हबोनी चिंता करले हबोनी आपण मानको कोन करबार अछि ना एफर्ट दबार अछि आपण प्रिपरेशन करबार अछि आपण जदि प्रिपरेशन भलसे करिवे एग्जाम को आपण पक्का क्रैक करिवे विभुदा सबोले आपण मानको एमिति मोटिवेट करि आस्तिबो जे पर्यंत आपण मानको सहित क्लासेस करूची से पर्यंत आपण मानको सहित अछि एंड आपण मानको सब दिन एमिति मोटिवेट करि आस्तिबो पिला माने थैंक यू मिसिबा ठीक 7टा रे साइंस रो सेशन थैंक यू एवरीवन एंड लव यू एवरीवन लव यू